ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଆମର ଏ କ୍ରାଉଡ ୱାନ୍ ଜୁମ୍ ସେସନକୁ ଆସିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମକୁ ଆଜି ସୁଯୋଗ ମିଳିଛି, ମତେ ଆଜି ସୁଯୋଗ ମିଳିଛି କ୍ରାଉଡ ୱାନ୍ ପ୍ଲାନ୍ ବିଷୟରେ ବୁଝିବା ପାଇଁ। ଶୁରୁ କରୁଛି। ଦେଖନ୍ତୁ sir, everyone should must have a goal in life. ସମସ୍ତିଙ୍କ ଲାଇଫରେ ଗୋଟେ ନା ଗୋଟେ ଗୋଲ ଫିକ୍ସ କରିବାକୁ ପଡିବ, ଏମ୍ ଫିକ୍ସ କରିବାକୁ ପଡିବ। ଯଦି ଆମେ ଆମ ଲାଇଫରେ କୌଣସି ଏମ୍ ଠିକ ନ କରିବା, ଗୋଲ ଠିକ ନ କରିବା, ଆଗେ ଆମେ ଆଗକୁ ବଢି ପାରିବା ନାହିଁ। କେମିତି ଉଦାହରଣ, ଯଦି କୌଣସି ଜାହାଜର ନାବିକ ସମୁଦ୍ର ଭିତରେ ନାବିକ ନଥାଏ, ସେ ଜାହାଜ କେବେ ବି ତା ଡେଷ୍ଟିନେସନକୁ ଆସିପାରିବ ନାହିଁ। ସେ ଆଜ୍ଞା ସମୁଦ୍ର ଭିତରେ ଡୁବିଯିବ। ଯେମିତି ଆଉ ଗୋଟେ ଉଦାହରଣ ହଉଛି, ଯଦି ଗୁଡି ଆମ ହାତ କଣ୍ଟ୍ରୋଲରେ ନଥାଏ, ମାନେ ଆମ ଗୁଡିର ସୂତା ଆମ ହାତରେ ନଥାଏ, ତେବେ ସେ ଗୁଡି ଆକାଶରେ ହାୱା ତାକୁ ଯୁଆଡେ ବୁଲେଇ ନେବ, ସିଏ ଉଡି ଉଡି ଚାଲିବ। ସେମିତି ଆମ ଲାଇଫ ଗୁଡି ସୂତା କଟି ଯାଇଥିବା ଗୁଡି ଭଳିଆ ଆମର ଲାଇଫ, ଯଦି ଆମେ ଏମ୍ କିମ୍ବା ଗୋଲ ଠିକ ନ କରିବା। ଏବେ ଲାଇଫରେ ଏମ୍ କଣ? ଲାଇଫରେ ଡ୍ରିମ୍ କଣ? Man to man dream vary କରେ। ଜେନେରାଲ କିଛି ଡ୍ରିମ୍ ଅଛି, ଯୋଉଟା କି ହଉଛି ଆପଣଙ୍କର, କିଏ ଚାହେଁ ବଡ ଡକ୍ଟର, ବଡ ଇଞ୍ଜିନିୟର ହବ, କିଏ ଚାହେଁ ବହୁତ ବଡ ଲ୍ୟାଣ୍ଡଲର୍ଡ ବନିବ, କିଏ ଚାହୁଁଛି ବହୁତ ଭଲ ବିଲ୍ଡିଂ ବନିବ, କାହାର ଫରେନ ଟୁର ଅଛି, କାହାର ପୋଜିସନ ଅଛି, କାହାର ପାୱାର ଦରକାର, କିଏ ବଡ ଚ୍ୟାରିଟି କରିବ। ଆଜ୍ଞା, ଆଜିକାଲି ନୂଆ ଟ୍ରେଣ୍ଡ ଚାଲିଛି ଚ୍ୟାରିଟି। ଲୋକଙ୍କୁ ବହୁତ ଇଚ୍ଛା ଅଛି ଚ୍ୟାରିଟି କରିବା ପାଇଁ। କିନ୍ତୁ ଏସବୁ ଡ୍ରିମ୍ ପିଛରେ ଗୋଟେ କମନ ଜିନିଷ ହଉଛି, ଯୋଉଟା ହଉଛି ଗୋଟେ ୟୁନିଭର୍ସାଲ ପାୱାର, ମନି। ଆପଣ ମନି ଛଡା କିଛି କଳ୍ପନା କରିପାରିବେ ନାହିଁ। କୌଣସି ଫାଷ୍ଟ ଷ୍ଟେପ ବି ମନି ଛଡା ଆପଣ ନେଇପାରିବେ ନାହିଁ। ଏବେ ମନି ଆମେ ପାଇବା କୋଉଠୁ? ସୋର୍ସ ଅଫ ମନି କୋଉଠି? ଆମ ଏ ପୃଥିବୀ ପୃଷ୍ଠରେ ଆମେ କୋଉ ଭାବେ ମନି ସୋର୍ସ କୋଉଠି ପାଉଛୁ? ସାଧାରଣତଃ କମନଲି ଆମେ ଏଇ ଚାରି ଭାଗରେ, ଦେଖନ୍ତୁ, ସ୍କ୍ରିନ ଦେଖନ୍ତୁ, ଚାରି ଭାଗରେ ଆମେ ମନିର ସୋର୍ସ ପାଉଛୁ। କଣ କହୁଛୁ? Self employ, employ, business, big business ଆଉ ଇନଭେଷ୍ଟର। ଟୋଟାଲ ଇନକମ କୁ ଆପଣ ଦେଖିଲେ ଏଇ ଚାରି ସୋର୍ସ ରୁ ଇନକମ ଆସେ। ଚାକିରିଜୀବୀ, ସେଲ୍ଫ ଏମ୍ପ୍ଲୟ ମାନେ ଛୋଟ ଛୋଟ ଫାର୍ମର ବି ସେମାନେ ସେଲ୍ଫ ଏମ୍ପ୍ଲୟ ଯିବେ, ଡକ୍ଟର, ଇଞ୍ଜିନିୟର, ଲୟର ଆଉ ବିଜନେସ ଟାଇକନ, ବଡ ବଡ ବିଜନେସ ଟାଇକନ ଅଛନ୍ତି, ଆଉ ଇନଭେଷ୍ଟର, ସେମିତି ବଡ ବଡ ଇନଭେଷ୍ଟର। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଠି ଆମର ଲେଫ୍ଟ ସାଇଡରେ ଦି ଜଣ ରହିଲେ, ଏମ୍ପ୍ଲୟ, ସେଲ୍ଫ ଏମ୍ପ୍ଲୟ। ଏମାନେ ଖାଟୁଛନ୍ତି କୋଉଥିପାଇଁ ଯେ ନିଜର ଖର୍ଚ୍ଚ ମେଣ୍ଟିବା ପାଇଁ ଖାଟୁଛନ୍ତି ଆଜ୍ଞା, ଖୁସିରେ ନାହିଁ, ଜବରଦସ୍ତି ଖାଟୁଛନ୍ତି। କିନ୍ତୁ ରାଇଟ ସାଇଡରେ ସେମାନେ ସେମାନଙ୍କ ଏମ୍ପାୟାର ବଢିବା ପାଇଁ ଖାଟୁଛନ୍ତି। କାହିଁକି? ସେମାନଙ୍କ ପାଖରେ ପ୍ୟାସିଭ ଇନକମ ଅଛି, କିନ୍ତୁ ଆମ ପାଖରେ ପ୍ୟାସିଭ ଇନକମ ନାହିଁ। ଆମେ ଆକ୍ଟିଭ ଇନକମ କରୁଛୁ। ଆମେ କାମ କଲେ, ଆକ୍ଟିଭ ହେଲେ ଆମକୁ ଇନକମ ମିଳୁଛି ଆଜ୍ଞା। ଆମେ ଶୋଇ ପଇଲେ କି ଛୁଟି ନେଇଗଲେ ଆମକୁ ଇନକମ ମିଳୁନି। ସେଇଥିପାଇଁ କଣ ହଉଛି, ଆମେ ଗରିବ ହେଇ ଚାଲିଛି, ସେମାନେ ତାଙ୍କର ଉନ୍ନତି ପଥରେ ସେମାନେ ରିଚ୍ ହେଇ ଚାଲିଛନ୍ତି। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଟୋଟାଲ ୱାର୍ଲଡ ର ପପୁଲେସନ ର 95% ଏଇ ଦି ଗ୍ରୁପରେ ଆସୁଛନ୍ତି, ଏମ୍ପ୍ଲୟ ଆଉ ସେଲ୍ଫ ସେଲ୍ଫ ଏମ୍ପ୍ଲୟ। ଆଉ 5% ଲୋକ ଯାହା ଆସୁଛନ୍ତି ବିଜନେସ, ବିଗ ବିଜନେସମ୍ୟାନ ଆଉ ଇନଭେଷ୍ଟର। କିନ୍ତୁ ମଜା କଥା ହଉଛି, ୱାର୍ଲଡ ର ଟୋଟାଲ ସମ୍ପତ୍ତିରେ 95% ବାଲା 95% ହୋଲ୍ଡ କରୁଛନ୍ତି, ଆଉ ଆମ ସାଧାରଣ ମାଲ ଲୋକଙ୍କ ପାଖରେ ଟୋଟାଲ ସମ୍ପତ୍ତିର 5% ଆମେ ହୋଲ୍ଡ କରୁଛୁ। ଟୋଟାଲ 5% ସମ୍ପତ୍ତିରେ ଆମେ ହୋଲ୍ଡ କରୁଛୁ। ଦେଖନ୍ତୁ ସିଚୁଏସନ କଣ ଅଛି। କଷ୍ଟ ଅଫ ଲିଭିଂ, 1960ରେ କଷ୍ଟ ଅଫ ଲିଭିଂ ଥିଲା, ଗୋଟେ ଫ୍ୟାମିଲି ପାଉଥିଲା ମାତ୍ର 100 ଟଙ୍କାର ଆଜ୍ଞା, ତା ଖର୍ଚ୍ଚ ସେ ମେଣ୍ଟି ଦଉଥିଲା। 1980ରେ ସେଇ ଖର୍ଚ୍ଚଟା 1000 ଟଙ୍କା ପଳେଇ ଆଇଲା। 2000 10,000 ଟଙ୍କା। 2020ରେ ଗୋଟେ ଲକ୍ଷେ ଟଙ୍କା ହେଲେ ବି ଗୋଟେ ଫ୍ୟାମିଲି ଆଜି ତା ଏଜୁକେସନ, ହେଲ୍ଥ, ତା ଛୋଟ ଛୋଟ ଡ୍ରିମ୍ ନେଇକି ଚାଲି ପାରୁନାହିଁ। ଆପଣ ଚିନ୍ତା କରନ୍ତୁ, 2030, 2040 ଏଇ ଏକ୍ସପେନ୍ସ ରେସିଓ କଣ ହବ? ସେଇ ଅନୁସାରେ ଆମର କି ଇନକମ ଗ୍ରୋଥ ହଉଛି, ହଉନି? ଆମେ କଣ କରୁଛୁ? ଆମ ଲାଇଫରେ ଖର୍ଚ୍ଚକୁ ସାମ୍ନା କରି କରି ଆମେ ଗ୍ରୋଥ କରିବା ତ ଦୂର କଥା, ଆମେ ଆହୁରି ତଳକୁ ତଳକୁ ପଳେଇ ଆସୁଛୁ। ଆମ ଲାଇଫରେ ଗ୍ରୋଥ ହଉନି। ଆମ ଦିମାଗ ମ୍ୟାକ୍ସିମମ୍ ଟାଇମ ଆମେ ଇନଭେଷ୍ଟମେଣ୍ଟ କରୁଛୁ ଯେ ଆମେ କେମିତି ଆମ ଖର୍ଚ୍ଚକୁ ମିଟ୍ କରିବୁ। ଏହା ଦ୍ୱାରା ଆମେ ସମାଜ ପାଇଁ ଆମେ ୟୁଜଲେସ୍ ହେଇଯାଉଛୁ, କୌଣସି କାମରେ ଲାଗୁନି। ସମାଜର ଉନ୍ନତି ପାଇଁ ଆମେ କୌଣସି ଯୋଗଦାନ ଦେଇପାରୁନାହୁଁ। ଆରପଟେ ସେମାନେ ପ୍ୟାସିଭ ଇନକମ ପାଉଛନ୍ତି। ସେମାନେ ଶୋଇଥାଇଲେ ବି ତାଙ୍କ ଏମିତି ସିଷ୍ଟମ ସେମାନେ ସୃଷ୍ଟି କରିଛନ୍ତି ଯେ ସେମାନଙ୍କ ପଇସା ଆସିବ, ତାଙ୍କ ୱେଲ୍ଥ ବଢି ଚାଲିବ। ଏବେ ଆମ ମାନଙ୍କର ପ୍ରଥମ ଡ୍ରିମ୍ ହବା କଥା, ସେ ଛୋଟ ଛୋଟ ଡ୍ରିମ୍ ତ ପର କଥା, ଆମର ପ୍ରଥମ ଡ୍ରିମ୍ ହବା ଦରକାର ସମସ୍ତଙ୍କର ଯେ ଆମେ କୁଇକ୍ ଏଇ 95% କ୍ଲବ ରୁ ଆମେ 5% କ୍ଲବକୁ ଯିବା। ମାନେ ଆକ୍ଟିଭ ଇନକମ ରୁ ଆମେ କେମିତି କୋଶିଶ କରିବା ପ୍ୟାସିଭ ଇନକମ ଇନକମ କରିବା ପାଇଁ। ଦେଖନ୍ତୁ, ଅଲ୍ଟିମେଟ ଟ୍ରାଜେଡି ଲୋକ ଆଜ୍ଞା, ଆଜି ବଜେଟ ଅଧିବେଶନ ଚାଲିଛି। ବଜେଟ ଅଧିବେଶନ ମୁଁ ଦେଖୁଥିଲି, ସେମାନେ କହୁଛନ୍ତି ଆଜି ଇଣ୍ଡିଆ ମାତ୍ର ପର ହେଡ 27 ରୁପିଜ ଚାଲିଛି। ମାନେ ଆମର ପପୁଲେସନ ଅନୁସାରେ ଆଭରେଜ କଲେ ଗୋଟେ ଗ୍ରାମୀଣ ଲୋକ 27 ଟଙ୍କାରେ ସେ ତା ସାରା ଜୀବନ ବଞ୍ଚଉଛି। ଆଜ୍ଞା, ଚିନ୍ତା କରନ୍ତୁ, 27 ଟଙ୍କାରେ ଗୋଟେ ଟିଫିନ ହେଇପାରିବନି। ତାମାନେ ଲୋକ କେତେ କଷ୍ଟରେ ଅଛନ୍ତି। ଗଭର୍ଣମେଣ୍ଟ ପାଖରେ ଚାକିରି ନାହିଁ, ଗଭର୍ଣମେଣ୍ଟ ତ ଦୂର କଥା, ପ୍ରାଇଭେଟ ପାଖରେ ଚାକିରି ନାହିଁ। 3 କୋଟି ଲୋକ ଏବେ ବର୍ତ୍ତମାନ ଅନଏମ୍ପ୍ଲୟ ହେଇଛନ୍ତି। ନୂଆ 3 କୋଟି ଲୋକ ଅନଏମ୍ପ୍ଲୟ ହେଲେ ଚାକିରି କିଏ ଦବ? କାମ ନାହିଁ, ବେକାରୀ ବଢି ଚାଲିଛି। ଗୋଟେ 33,000 ଥାର୍ଡ କ୍ଲାସ ଚାକିରି ପାଇଁ ଆପ୍ଲାଏ କରିଛନ୍ତି 125 କୋଟି ଲୋକ। 33,000 ମାତ୍ର ଥାର୍ଡ ରାଙ୍କ ଚାକିରି ପାଇଁ ଆପ୍ଲାଏ କରିଛନ୍ତି 125 କୋଟି, ଏ ସରି, 1 କୋଟି 25 ଲକ୍ଷ। ମାନେ ଇଣ୍ଡିଆର ଆମର ଏଇଟା ହକିକତ। ଏ ହକିକତ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡିବ। ଚାକିରି ନାହିଁ, ଚାକିରି ପଛରେ ପାଗଳ ହେଇକି ଆମେ ଆମ ଟାଇମ ଲସ୍ କରିବା ନାହିଁ। ତା ଆଗରୁ ଆମେ କିଛି ବିକଳ୍ପ ବାହାର କରିବା। ତାପରେ ଚାକିରି ପାଇଁ ଟ୍ରାଏ କର, ତାପରେ ବିଜନେସ ପାଇଁ ଟ୍ରାଏ କର, କିନ୍ତୁ ଆମେ ପ୍ଲାନ ବି ଆମକୁ ରଖିବାକୁ ପଡିବ ସମସ୍ତଙ୍କୁ। ଦେଖନ୍ତୁ, ଅଲ୍ଟିମେଟ ଟ୍ରାଜେଡି କଣ ଆସିଲା? ଏ 2 ବର୍ଷ ଭିତରେ କରୋନା ସାରା ପୃଥିବୀକୁ ଗ୍ରାସ କଲା। ବହୁତ ଲୋକଙ୍କ ଚାକିରି ପଳେଇଲା। ଆଗେ ଆମେ ଫୁଲ ଟାଇମ କାମ କରୁଥିଲେ, ମଲ୍ଟିପୁଲ କାମ କରୁଥିଲେ, ତାପରେ ବି ଆମେ ଆମ ଏକ୍ସପେଣ୍ଡିଚର କୁ ମିଟ୍ କରିପାରୁନଥିଲେ, ଫୁଲଫିଲ କରିପାରୁନଥିଲେ। ଯେତେବେଳେ କାମ ନ କରିପାରିବା, ସେତେବେଳେ ତା ଅବସ୍ଥା କି ଭୀଷଣ ଭୟଙ୍କର ହବ, ଚିନ୍ତା କରୁଛନ୍ତି? ଆପଣ ଭାବୁଛନ୍ତି ଯେ ହଁ, ଏ କରୋନା ଆସିଛି, ଉଠିଯିବ। ହେଲେ ଏଇଟା କି ଲାଷ୍ଟ? ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଏଇ ଟ୍ରାଜେଡି ଲାଷ୍ଟ? ୟା ପରେ କଣ ଟ୍ରାଜେଡି ଆସିବନି? ତ ଯଦି ଆସିବ ଏ ଟ୍ରାଜେଡି, ତା ପାଇଁ ଆମ ପାଖରେ ପ୍ଲାନ କଣ ଅଛି? ଆମେ କେମିତି ସର୍ଭାଇଭ କରିପାରିବା? ଆମେ କେମିତି ବଞ୍ଚି ପାରିବା? ନା ସାରା ୱାର୍ଲଡ ଆମେ ଡିପ୍ରେସନରେ ପଳେଇବା? ଆଜି ଭାରତ ତା ଗରିବ ସୀମା ରେଖା ତଳକୁ ତଳକୁ ଯାଉଛି। କେହି ଆଜ୍ଞା ଆପଣଙ୍କୁ ଉଠେଇ ପାରିବେନି। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ନିଜର ଲାଇଫ ଚେଞ୍ଜ ନ କରିପାରିବେ, କେହି ଦୁନିଆର କୌଣସି ତାକତ ଆପଣଙ୍କୁ ଉଠେଇବାକୁ ଆସିପାରିବେନି। ଚାଲନ୍ତୁ, ତାପରେ କଣ ଦେଖିବା। ଆପଣ କହିବେ, ସାର୍, ଆପଣ ଖାଲି ଆମକୁ ଡରଉଛନ୍ତି। ଡରୁନି ଆଜ୍ଞା, ଏଇଟା ରିଅଲ ହକିକତ। ଏ ହକିକତକୁ ଯିଏ ଯେତେ ଜଲ୍ଦି ବୁଝିଯିବ, ତା ଲାଇଫ ସେ ସେତେ ଜଲ୍ଦି ଉନ୍ନତି କରିପାରିବ। ତେବେ ତା ପାଖରେ ସଲ୍ୟୁସନ କଣ ଅଛି? ହଁ ଆଜ୍ଞା, ଆମ ପାଖରେ ବର୍ତ୍ତମାନ ଗୋଟେ ଭଲ ସଲ୍ୟୁସନ ଅଛି, ଯୋଉଟା କି ଟେକ୍ନୋଲୋଜି, ଡିଜିଟାଲ। କଣ? ଡିଜିଟାଲ କ୍ରାଉଡ ୱାନ୍ ଏତେ ଡିଜିଟାଲ ମାର୍କେଟିଂ ନେଇକି ଆସିଛି, ଇଣ୍ଡିପେଣ୍ଡେଣ୍ଟ ଆଫିଲିଏଟ। ଏଇ ବର୍ତ୍ତମାନ ଆମ ପାଖରେ ଏଇ ସଲ୍ୟୁସନ ଅଛି। ଆପଣ କହିବେ, ସାର୍, ଏଇଟା କଣ ଗୋଟିଏ ସଲ୍ୟୁସନ? ନା, ଏଇଟା ଗୋଟିଏ ସଲ୍ୟୁସନ ନୁହଁ। ଲାଇଫରେ କେବେ ବି ଗୋଟିଏ ସଲ୍ୟୁସନ ହେଇପାରେନି। ବିଭିନ୍ନ ସଲ୍ୟୁସନ ଅଛି। କିନ୍ତୁ ଏଇଟା ଆମ ଯାହା ଦେଖୁଛୁ, ଯାହା ଫିଲ୍ କରିଛୁ, ଯାହା 3 ବର୍ଷ ଟ୍ରାକ୍ ରେକର୍ଡ ଦେଖୁଛୁ, ଏଇଟା ହଉଛି easy process. Investment minimal investment, ଛୋଟ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ଜିରୋ କହିଲେ ବି ଚଳିବ। ଆଉ ଗ୍ରୁପ ଗ୍ରୁପ ପିପୁଲକୁ ନେଇକି ଯିବ। ଆପଣ ଏକଲା ଲଢିବେନି ଏଠି, ଷ୍ଟ୍ରଗଲ କରିବେ। ଆପଣଙ୍କ ସାଙ୍ଗରେ ଟିମ୍ ଷ୍ଟ୍ରଗଲ କରୁଛି ଆଗକୁ ବଢିବା ପାଇଁ। ସମସ୍ତେ ଆପଣଙ୍କୁ ହେଲ୍ପ କରୁଛନ୍ତି। ଦେଖିବା କଣ ପୁଣି। ଦେଖନ୍ତୁ, ଏ କ୍ରାଉଡ ୱାନ୍ ର ଏ ଥିମ୍ ଆଣିଲେ, ଆଇଡିଆ ଆଣିଲେ ଆମର ଜନ୍ ଏରିକ ୱାର୍ନର। ସିଏ ହଉଛନ୍ତି ଆମର ଫାଉଣ୍ଡର। ସିଏ ହଉଛନ୍ତି କିଏ? ଫେସବୁକ ର ମାଲିକ ଯିଏ, ଫେସବୁକ ର ମାଲିକ ଆମର ହଉଛନ୍ତି ମାର୍କ ଜୁଗରବର୍ଗ, ତାଙ୍କର କ୍ଲାସମେଟ, ପ୍ଲସ ତାଙ୍କ ସାଙ୍ଗରେ ଫେସବୁକ ରେ IT ର ଏ ହେଡ ଥିଲେ। ଆଜି ଫେସବୁକ ର ଯୋଉ ବିଜୟ ରଥ ସାରା ୱାର୍ଲଡ ରେ ପଞ୍ଚମ କରିଛି ବିଜୟ ରଥ, ଙ୍କର ବହୁତ ବଡ ଅବଦାନ ଅଛି ଜନ୍ ଏରିକ ୱାର୍ନରଙ୍କ। ଇଏ ହଉଛନ୍ତି ଗୋଟେ ଭିଜନାରୀ ପିପୁଲ। ସମସ୍ତେ ତ ନିଜ ପାଇଁ ବିଜନେସ କରନ୍ତି, ନିଜର ୱେଲ୍ଥ ବଢାନ୍ତି, କିନ୍ତୁ କିଛି ଲୋକ ସମାଜରେ ଆସିଛନ୍ତି ଯେ ସେ ନିଜ କଥା ଭାବିବା ସଙ୍ଗେ ସଙ୍ଗେ ସମାଜର ବି କଥା ଭାବନ୍ତି। ଇଏ ଆଜ୍ଞା ସେୟା ଏଙ୍କ ଥିମ୍ ଗୋଟେ ଆଇଡିଆ ବାହାର କଲେ, ଗୋଟେ ଡ୍ରିମ୍ ଦେଖିଲେ ଯେ ଆମେ ଫେସବୁକ ରେ ଆମେ ଯୋଉ କଷ୍ଟମର ତିଆରି କରୁଛୁ, 300 କୋଟି ବର୍ତ୍ତମାନ ଫେସବୁକ ର କଷ୍ଟମର ମାନେ ମେମ୍ବର, ସେମାନଙ୍କୁ ଆମେ ୟୁଜ କରୁଛୁ। ସେମାନେ ଫେସବୁକ ୟୁଜ କରୁନାହାନ୍ତି, ଫେସବୁକ ତାଙ୍କୁ ୟୁଜ କରୁଛି। ଆଜ୍ଞା, ଦୁନିଆରେ ସବୁଠୁ ବଡ ଏଖୁନି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଟାଇମ। କେତେ ପ୍ଲାନ ରେ ୟୁଟ୍ୟୁବ ହଉ, ଫେସବୁକ ହଉ, ହ୍ୱାଟ୍ସଆପ ହଉ, ଆପଣଙ୍କ ସମୟ ଚୋରି କରି ନଉଛି। ଆପଣ ଭାବିବେ ମୁଁ ତ କିଛି ଦଉନି, କିନ୍ତୁ ଫେସବୁକ ରେ ବେନିଫିଟ ପାଉଛି। ନା, ଆପଣ ବହୁତ ଦଉଛନ୍ତି। ଆପଣ ଡାଟା ସୁଧୁ ୟୁଜ କରୁନାହାନ୍ତି, ଆପଣ ଟାଇମ, ଆପଣଙ୍କ ଟାଇମ ସେଠି ଯୋଉ ଦଉଛନ୍ତି। Time is money. ବର୍ତ୍ତମାନ ସମୟ ହଉଛି ପଇସା। ଏଠି ପଇସା ଦେଇଛନ୍ତି, ସମୟ, ସେ ସମୟ ଆପଣଙ୍କ ଚୋରି କରି କରି ସେ ଆଜି ୱାର୍ଲଡ ର ସିକ୍ସ ରିଚେଷ୍ଟ ପର୍ସନ। ଏଇ ବର୍ତ୍ତମାନ ଗୋଟେ ରିସେଣ୍ଟ ମୁଁ ନ୍ୟୁଜ ଦେଖୁଥିଲି ଯେ ଏଇ କ୍ୱାର୍ଟରରେ, ଲାଷ୍ଟ କ୍ୱାର୍ଟରରେ ତାଙ୍କର ଫେସବୁକ ଅର୍ନ କରୁଛି 34 billion US dollar। ଏମିତି ତ ତାର ତ ୱେଲ୍ଥ ଅଛି ମାର୍କ ବୁଜ ଫେସବୁକ ର 124 ୟୁଏସ୍ ବିଲିୟନ ଡଲାର। ମାନେ ବିଲିୟନ ଡଲାର ହଉଛି 10 to the power 9, one ରେ ନଅଟା ଶୂନ। ଏତିକି ମନି ସେମାନେ ଫେସବୁକ ରୁ ଜେନେରେଟ କରୁଛନ୍ତି। ମୁଁ କହିବା ଉଦ୍ଦେଶ୍ୟ ହଉଛି ଯେ ଆପଣ ଟିକେ ଚିନ୍ତା କରନ୍ତୁ ଯେ ଡିଜିଟାଲରେ କେତେ ପାୱାର ଅଛି। ଏଟାକୁ ମୁଁ ଆଉ ଆଗେ ଏଲାବୋରେଟ କରିବି, ଆଗେ ଯାଉଛି। ଇଏ ଡ୍ରିମ୍ ଦେଖିଲେ, ସେ ଡ୍ରିମ୍ କି କଣ କଲେ ଦେଖନ୍ତୁ। ହଁ, ସେ କଣ ଡ୍ରିମ୍ ଦେଖିଲେ? ସେ କହିଲେ ମୁଁ ଗୋଟେ fastest growing online network build କରିବି, ଯୋଉଟା କି 100% ମୋବାଇଲ ଉପରେ ବେସ୍ ହବ। ଫିଜିକାଲ ବିଜନେସ ନାହିଁ, ଟ୍ରାଡିସନାଲ ବିଜନେସ ନାହିଁ, 100% ମୋବାଇଲ ବିଜନେସ। ଟ୍ୟାଗ ଲାଇନ ଦେଲେ, "Impossible is nothing"। ହଁ ଆଜ୍ଞା, 3 ବର୍ଷରେ ସିଏ ତାଙ୍କ ଟ୍ୟାଗ ଲାଇନ କି ଫୁଲ ପ୍ରୁଭ କରିଦେଲେ, ଦେଖେଇ ଦେଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି 4 କୋଟି 40 ଲକ୍ଷ ଆକ୍ଟିଭ ମେମ୍ବର, 100% ବିଜନେସ, ଏତେ କୁଇକ ଗ୍ରୋଥ। ଦୁବାଇ ଭଳିଆ ସିଟିରେ ହେଡ ଅଫିସ କଲେ, 1 ଲାଖ ସ୍କୋୟାର ଫୁଟ ର ଅଫିସ କଲେ ବୁର୍ଜ ଖଲିଫାର ଫ୍ରଣ୍ଟରେ। ଦେଖନ୍ତୁ ତାଙ୍କ ଭିଜନ କଣ କହିଲେ, power of smartphone। Power of smartphone କଣ ଦେଖିବା ଆଜ୍ଞା। ଆମ ବଡି ଯେମିତି ଇଣ୍ଟରନାଲ ପାର୍ଟ ଅଛି, ଲଙ୍ଗସ, ହାର୍ଟ, କିଡନୀ, I, ଇଏ ମୋବାଇଲ ବି ଆମର ଆଜ୍ଞା ଇନଡାଇରେକ୍ଟଲି ଏକ୍ସଟର୍ନାଲ ପାର୍ଟ ହେଇସାରିଛି, ଆମ ଅଜାଣତରେ ହେଇସାରିଛି। ତା ଛଡା ଆମେ ଆମ ବଡି ମୁଭମେଣ୍ଟ କରିପାରୁନୁ। ଆମେ ଯଦି ମୋବାଇଲ ଛାଡିକି ଟିକେ ବାହାରକୁ ପଳଉଛୁ, ଆମ ଦିମାଗ କାମ କଣ, ସଙ୍ଗେ ସଙ୍ଗେ ନେଇକି ଆସୁଛୁ, ରିଟର୍ନ ଆସୁଛି, ମୋବାଇଲ ନେଇକି ଯିବା। ସେଠି ମୋବାଇଲରେ କଣ ପାଉଛୁ? ସର୍ଭିସେସ୍ ପାଉଛୁ, ବିଜନେସ ପାଉଛୁ। ଆଜ୍ଞା, ଆଜିକାଲି ମାର୍କେଟରେ ଯାହା ପାଖରେ ଆଣ୍ଡ୍ରଏଡ ସେଟ୍ ନାହିଁ, ପ୍ଲସ ଇଣ୍ଟରନେଟ 4G connection ନାହିଁ, ସେ ଆଗେ ଆଖି ଥାଇକି ବି ଅନ୍ଧ, ଶିକ୍ଷିତ ଥାଇକି ବି ଅଶିକ୍ଷିତ, ସବୁବେଳେ ପଛେଇ ଯିବ। ଆମକୁ କୁହାହଉଥିଲା ବେସିକ ନିଡ୍ ଆମର କଣ? ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ମୋବାଇଲ ଆଗେ ଆମର ଫୋର୍ଥ ବେସିକ ନିଡ୍ ହେଇଛି। Android set with 4G connection fourth basic need ହେଇଯାଇଛି। ଏହା ଛଡା ଆମେ ବଞ୍ଚି ପାରିବାନି। ଆଖି ଥାଇକି ବି ଆମେ ଅନ୍ଧ ହେଇଯିବା। ଆଗେ ବଢିବା। ଦେଖନ୍ତୁ, ଏଇ ମୋବାଇଲ ର ଡିଜିଟାଲ ପାୱାର କଣ? ଏ ଆମ ସ୍କ୍ରିନରେ ଦେଖୁଛୁ ୱାର୍ଲଡ ର ଟପ୍ କମ୍ପାନୀ ମାନେ Amazon, Facebook, WhatsApp, Netflix, YouTube, Alibaba, Twitter. ଏପଟେ ଦେଖିବା phone pay, Google pay, Paytm, Ola, Uber, zoom, zoom app. ଯୋଉ ଜୁମ୍ ଆମରେ ବର୍ତ୍ତମାନ ଆମେ କ୍ଲାସ ନଉଛୁ, ଏଇ ଜୁମ୍ ଟେକ୍ନୋଲୋଜି ଛଡା ଆମ ପାଖରେ କଳ୍ପନା ନଥିଲା, ଆମେ ଏକ ସଙ୍ଗେ ଏତେ ଲୋକଙ୍କ ସାଙ୍ଗରେ ବସିକି ମିଟ୍ କରିପାରିବା, କଥା କରିପାରିବା। ମୁଁ କହିବା ଉଦ୍ଦେଶ୍ୟ ହଉଛି, ଏଇ ସବୁ କମ୍ପାନୀ ମାନେ ଆଜ୍ଞା, ଯଦି ୱାର୍ଲଡ ର 2015ରେ ବି ଦେଖିବେ, ୱାର୍ଲଡ ର ଟପ୍ 20 ରିଚ୍ ପର୍ସନ ଆଜ୍ଞା, ଏମାନେ ନଥିଲେ। ଏମାନଙ୍କ କମ୍ପାନୀର କୌଣସି ପତା ନଥିଲା ଆଜ୍ଞା। ଏମାନେ ସୁଧୁ ଆଣ୍ଡ୍ରଏଡ ର ରିଭଲ୍ୟୁସନ ଆସିଲା, ଇଣ୍ଟରନେଟ ର ରିଭଲ୍ୟୁସନ ଆସିଲା, ଏ ମାଧ୍ୟମରେ ସେମାନେ ୱାର୍ଲଡ ର ରିଚେଷ୍ଟ ଲାଇନ ଟାକୁ ସବୁ ଉଲ୍ଟା ପାଲ୍ଟା କରିଦେଲେ। ବର୍ତ୍ତମାନ ଏଲନ ମସ୍କ ପୁରା କ୍ରିପ୍ଟୋ ବେସ୍, ପୁରା ଡିଜିଟାଲ, ଟେସ୍ଲା, ତାପରେ ସ୍ପେସ ଏକ୍ସ ନେଇକି ବର୍ତ୍ତମାନ ଏଲନ ମସ୍କ ଏକ ନମ୍ବର ହେଲେଣି। ଏଲନ ମସ୍କ କଣ ପ୍ରପର୍ଟି ତାଙ୍କର ହଉଛି 269 billion US dollar। ଖୁବ ଜଲ୍ଦି ୱାର୍ଲଡ ର ପ୍ରଥମ ଯିଏକି 1 ଟ୍ରିଲିୟନ ଡଲାର, ଟ୍ରିଲିୟନ ମାନେ 10 to the power 12 trillion dollar କୁ କ୍ଲବ କୁ ଯାଉଛନ୍ତି। ୱାର୍ଲଡ ର ଇତିହାସର ପ୍ରଥମ ଲୋକ ସେ। ଏକ୍ଜାମ୍ପଲ ଦଉଛି, ତାଙ୍କର କେତେ ୱେଲ୍ଥ ଅଛି। ପାକିସ୍ତାନ ହଉଛି ୱାର୍ଲଡ ର ଫାଇଭ ଲାର୍ଜେଷ୍ଟ ପପୁଲେସନ କଣ୍ଟ୍ରି ପାକିସ୍ତାନ। ଏବେ ସେ ତାଙ୍କର ଏକଲା ମନି, ପାକିସ୍ତାନ ସମସ୍ତଙ୍କର ଯେତେ ମନି, ତାକୁ ଓଭରଟେକ୍ କରୁଛି ଏଲନ ମସ୍କ। ସେଇଭଳିଆ ଜେଫ୍ ବେଜସ୍, ଯିଏ ହଉଛନ୍ତି ଆମାଜନ ସିଇଓ, ତାଙ୍କ ସେ ବି ଟପ୍ 20 ଭିତରେ ନଥିଲେ। ଦେଖନ୍ତୁ, 2010 ରିଚ୍ ଲିଷ୍ଟରେ ସେ ଟପ୍ 20 ବି ଏକ୍ଜିଷ୍ଟ କରୁନଥିଲେ। କଣ ଏମିତି ମାର୍କେଟରେ ରିଭଲ୍ୟୁସନ ଆସିଲା? ଟ୍ରାଡିସନାଲ ବିଜନେସ ଯିଏ ଏତେ ଏତେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଗାଡି, ଷ୍ଟିଲ ଇଣ୍ଡଷ୍ଟ୍ରି, ଆମ ଯିଏ ପ୍ଲେନ କରୁଛି, ମିସାଇଲ ତିଆରି କରୁଛି, ସେ ସବୁ ଇଣ୍ଡଷ୍ଟ୍ରି ପଛେ ଦେଇ ଆଜି ମୋବାଇଲ ବେସ୍ କମ୍ପାନୀ ଆଜ୍ଞା ୱାର୍ଲଡ ର ରିଚେଷ୍ଟ ଲାଇନରେ, ମାନେ ଟପ୍ 10 ଭିତରେ ଯଦି ମୁଁ ଦେଖିବି, ଆଠ ଜଣ ହଉଛନ୍ତି ଆଜ୍ଞା ଏଇ ମୋବାଇଲ ଟେକ୍ନୋଲୋଜି ବିଜନେସ ପର୍ସନ। ସୁଧୁ ଖାଲି ୱାରେନ ବଫେଟ ହଉଛନ୍ତି, ଯିଏକି ଷ୍ଟକ୍ ମାର୍କେଟରେ ତାଙ୍କର ଜର୍ଣ୍ଣି ଆଜ୍ଞା ବହୁତ ଲଙ୍ଗ ଜର୍ଣ୍ଣି। 14 ବର୍ଷରୁ ସିଏ ସୁରୁ କରିଥିଲେ ତାଙ୍କ ବିଜନେସ। ଆଜି 93 ଇୟର୍ସରେ ବି ସିଏ ୱାର୍ଲଡରେ ସି ପୋଜିସନ ଧରି ରଖିଛନ୍ତି। କିନ୍ତୁ ତାଙ୍କ ଆଗରେ ଏଇ ସବୁ ପିଲା 35, 40, 45 ବର୍ଷ, ସେମାନେ ୱାର୍ଲଡ ହେଇଯାଇଛନ୍ତି। ସୁଧୁ ଟେକ୍ନୋଲୋଜି, ଟେକ୍ନୋଲୋଜି ଏଇଟା କରିପାରେ, ଆଉ କେହି ନାହିଁ। ସେଥିପାଇଁ ଆମର ଯୋଉ କମ୍ପାନୀ, ଏଇ କମ୍ପାନୀ ଏତେ କହିବାର ଉଦ୍ଦେଶ୍ୟ ହଉଛି, ଆମର କମ୍ପାନୀ ଆଜ୍ଞା ସେଇ ଟେକ୍ନୋଲୋଜି ବେସ୍ କମ୍ପାନୀ। ଆଗେ ବଢିବା। କଣ କହୁଛି? ଆଉ ଗୋଟେ ବିଗ ପିକ୍ଚର ଦଉଛି। ୱାର୍ଲଡ ର ପପୁଲେସନ ହଉଛି 790 କରୋଡ଼। ଇଣ୍ଟରନେଟ ବର୍ତ୍ତମାନ ଅବଧି ପହଞ୍ଚି ପାରିଛି 466 କରୋଡ଼ ଲୋକଙ୍କ ପାଖରେ। ତା ଭିତରେ ମୋବାଇଲ ୟୁଜର ହଉଛନ୍ତି 432 କରୋଡ଼। ଇଣ୍ଟରନେଟରେ ଗେମ୍ ଖେଳିବା ଲୋକ ଆଜ୍ଞା 270 କରୋଡ଼। 270 କରୋଡ଼ ଲୋକ ମୋବାଇଲରେ ଗେମ୍ କରୁଛନ୍ତି। ଗେମ୍ ଇଣ୍ଡଷ୍ଟ୍ରି ହଉଛି ବହୁତ ଭାଷ୍ଟ ଇଣ୍ଡଷ୍ଟ୍ରି, ଫ୍ୟୁଚର ଇଣ୍ଡଷ୍ଟ୍ରି ଆଜ୍ଞା। କଣ କହୁଛି? ଆମର ୱାର୍ଲଡରେ ଆମେ ପିଲାବେଳେ ଜାଣୁଥିଲୁ ରିଚେଷ୍ଟ ପର୍ସନ ବିଲ ଗେଟ୍। ବିଲ ଗେଟ୍ ବି ବର୍ତ୍ତମାନ ଚାରି ନମ୍ବର କୁ ତାଙ୍କୁ ଠେଲି ଦିଅନ୍ତି। ସିଏ ବି ଟେକ୍ନୋଲୋଜି ବେସିସ୍, କିନ୍ତୁ ତାଙ୍କର ଟେକ୍ନୋଲୋଜି ବେସ୍ ହଉଥିଲା କମ୍ପ୍ୟୁଟର ବେସ୍। ସିଏ ବି, ତାଙ୍କୁ ବି ଚାରି ନମ୍ବରକୁ ଏମାନେ ଠେଲି ଦେଲେ। ସିଏ କଣ କହିଲେ? "If your business is not in the internet, then your business will be out of business." 100% ଆଜ୍ଞା। ଯଦି ତମ ବିଜନେସ ଆଜି ଇଣ୍ଟରନେଟରେ ନାହିଁ, 4-5 ବର୍ଷ ପରେ ଆପଣ ମାର୍କେଟରୁ ଆଉଟ ହେଇଯିବେ, ଆଉଟଡେଟେଡ ହେଇଯିବେ। ଧୀରୁଭାଇ ଅମ୍ବାନୀ ଗୋଟେ ଟ୍ୟାଗ ଲାଇନ ଦେଇଥିଲେ। ରିଲାଏନ୍ସ ମୋବାଇଲ ବାହାର କଲେ, ଗୋଟେ ଟ୍ୟାଗ ଲାଇନ ଦେଇଥିଲେ, "कर लो दुनिया मुट्ठी में"। ଗୋଟେ ଭିଜନାରୀ ପର୍ସନ। ଗୋଟେ ଗୋଟେ ଲାଇନ ତାଙ୍କର ମାନେ ବେଦର ଗାର ହେଇଯାଇଛି। ସତରେ ଆମେ ଆଜି ମୋବାଇଲ ମାଧ୍ୟମରେ ଦୁନିଆକୁ ଆମ ହାତ ମୁଠିରେ ଆଣିପାରୁଛୁ ଆଜ୍ଞା। Power of crowd, power of crowd ପାଇଁ ଆଜି ଏଇ ଇଣ୍ଟରନେଟ କମ୍ପାନୀ ମାନେ, ଏଇ ମୋବାଇଲ ବେସ୍ କମ୍ପାନୀ ମାନେ ଆଜି ୱାର୍ଲଡ ର ରିଚେଷ୍ଟ ପର୍ସନ ରିଚ୍ ପଳେଇଲେଣି। ଦେଖନ୍ତୁ ଆଜ୍ଞା, ଆମାଜନ। ଆମାଜନ ଆମେ ୟୁଜ କରୁଛୁ କଣ ପାଇଁ? ମୁଁ ଆମାଜନ କହୁଛି ଗୋଟେ ଭେରାଇଟି ଷ୍ଟୋର। ଭେରାଇଟି ଷ୍ଟୋର ଯେମିତି ଭେରାଇଟି ଆଇଟମ ମିଳେ, ଆମାଜନ ସେମିତି ଭେରାଇଟି ଗୁଡସ ମିଳେ। ସର୍ଭିସ କିନ୍ତୁ କିଛି ମିଳେନି, ସର୍ଭିସେସ୍ ନାହିଁ, ସୁଧୁ ଗୁଡସ। କଣ ହଉଛି? ଆମାଜନ ଆମେ ଆକାଉଣ୍ଟ କରିଛୁ, ଫ୍ରି ମେମ୍ବର ହେଇଛୁ ସତ, ସିଏ ଆମକୁ କୌଣସି ଇନକମ ଦଉନି। ସିଏ ଆମକୁ ଦଉଛି ସୁଧୁ 10%, 5%, 20% discount। ଆମେ କଣ ବେନିଫିଟ ପାଉଛୁ? ଆମେ ଗାଁରେ, ସୁଦୂର ଗାଁରେ ବସିକି ବି ଆମେ ଆମେରିକା, ଲଣ୍ଡନ, ୟୁରୋପ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଜିନିଷ, ତାଙ୍କ ଷ୍ଟାଇଲ, ତାଙ୍କର ଟେକ୍ନୋଲୋଜି ପ୍ରଡକ୍ଟ ଆମେ କିଣି ପାରୁଛୁ ଶସ୍ତା। କିନ୍ତୁ ସିଏ ଆମକୁ ପ୍ୟାସିଭ ଇନକମ ଦଉନି। ଆମକୁ ଯଦି ସେ 2% ବି ପ୍ରଫିଟ ଦଉଥାଏ ନା, 2% ସେବା ଦଉଥାଏ, ପ୍ରଫିଟ ତ କହିବିନି, ସର୍ଭିସ ଦଉଥାଏ, ସେବା ଦଉଥାଏ ଆଜ୍ଞା, 98% ସିଏ ପ୍ରଫିଟ କରୁଛି। କଣ କରୁଛି? ଆମାଜନ ର ଏଇ ହଉଛି ପାୱାର। ଆଜି ୱାର୍ଲଡ ର 2 ନମ୍ବର କମ୍ପାନୀ ହଉଛି, 2 ନମ୍ବର ରିଚେଷ୍ଟ ପର୍ସନ ହଉଛନ୍ତି ଆମାଜନ। ଏବେ ଆମାଜନ ଯୋଉ କମ୍ପାନୀ, ଆମ କ୍ରାଉଡ ପାଖରେ ସେଇ ଭଳିଆ କମ୍ପାନୀ, ଆମାଜନ ଭଳିଆ କମ୍ପାନୀ ବହୁତ ଅଛି ସେଠି। ଆମାଜନ ଜର୍ଣ୍ଣି ଆଗେ 20 ବର୍ଷ ଜର୍ଣ୍ଣି। ଆଜି ଆମର ଯୋଉ ଫେଥ ଆସୁଛି, ଆଜି ଆମାଜନ ଯୋଉ ବ୍ରାଣ୍ଡ ହେଇଛି, ସେ ବ୍ରାଣ୍ଡ ହବାକୁ, ଆମାଜନ ହଉ, ଫେସବୁକ୍, ସେ ବ୍ରାଣ୍ଡ ହଉ, ତାଙ୍କର 20 ବର୍ଷ ଜର୍ଣ୍ଣି ଅଛି, 10 ବର୍ଷ ଜର୍ଣ୍ଣି ଅଛି, 15 ବର୍ଷ ଜର୍ଣ୍ଣି ଅଛି। କ୍ରାଉଡ ୱାନ ମାତ୍ର 3 ବର୍ଷ ଜର୍ଣ୍ଣି। 3 ବର୍ଷ ଜର୍ଣ୍ଣି ଭିତରେ ସେ ୱାର୍ଲଡ ର ସବୁ ରେକର୍ଡ ଭାଙ୍ଗି ଭାଙ୍ଗି ଯାଉଛି, ବିଜନେସ ର ସବୁ ରେକର୍ଡ ଭାଙ୍ଗି ଭାଙ୍ଗି ଯାଉଛି। ୱେଟ କରନ୍ତୁ, 10 ବର୍ଷରେ ରିଭଲ୍ୟୁସନ ଆଣିବ, ରିଭଲ୍ୟୁସନ ଆଣିବ। ଦେଖନ୍ତୁ କଣ ଆମ ପାଖରେ ମ୍ୟାଜିଷ୍ଟର ଅଛି, ମାଇଣ୍ଡ ଅଛି। ମ୍ୟାଜିଷ୍ଟର ହଉଛି ଗେମିଂ ଆପ୍, ମାଇଣ୍ଡ ହଉଛି education app, life trend hotel business, ଆଉ ଲିଙ୍କ ମି, ସୋମି, ଟ୍ରିବୁଟ, ମଲ୍ଟି ୱାଲେଟ, ଏଇଭଳିଆ କମ୍ପାନୀ ଅଛି। ଏଇ କମ୍ପାନୀ ମାନେ କ୍ରାଉଡ ୱାନ୍ ସାଙ୍ଗରେ ଟାଇ ଅପ୍ ହୋଇଛନ୍ତି। ସେଥିପାଇଁ ଆମକୁ ପ୍ୟାସିଭ ଇନକମ ମିଳୁଛି। ଏଠି ଗୋଟେ ଟର୍ମ ହେଲା ପ୍ୟାସିଭ ଇନକମ। ସେ ଯୋଉ କହୁଥିଲି 5% କ୍ଲବ ଯିବା ପାଇଁ ଆମର ପ୍ୟାସିଭ ଇନକମ ଦରକାର। ଆମେ କାମ ନ କଲେ ଥାଲେ ମଧ୍ୟ ଆମକୁ ଇନକମ ଜେନେରେଟ ହଉଥିବା ଦରକାର। କେମିତି? ଦେଖନ୍ତୁ, କମ୍ପାନୀ କହୁଛି, ଯଦି ମୋ ପାଖରେ ଯୋଉମାନେ ଅଛନ୍ତି, ଟାଇ ଅପ୍ ହେଇକି ଅଛନ୍ତି ଯୋଉ କମ୍ପାନୀ, ସେ କମ୍ପାନୀ ଯଦି 100 ଟଙ୍କା ରେଭିନ୍ୟୁ ଆମକୁ ସେୟାର କରୁଛି କ୍ରାଉଡ କୁ, କ୍ରାଉଡ ସେ ଭିତରେ 20% ତାର ଏକ୍ସପେଣ୍ଡିଚର, ସଫ୍ଟୱେୟାର ଅପଡେଟ ପାଇଁ ରଖୁଛି। ବାଦ ବାକି 80% ଆମ ଭିତରେ ଡିଷ୍ଟ୍ରିବ୍ୟୁଟ କରୁଛି। କଣ କରୁଛି? 40% ରଖୁଛି ପେନସନ ପାଇଁ, ଆଉ 40% ଲୟାଲିଟି ପ୍ରୋଗ୍ରାମ, ବୋନସ, ସେଥିପାଇଁ ଡିଷ୍ଟ୍ରିବ୍ୟୁଟ କରୁଛି। ଦେଖନ୍ତୁ ଆଜ୍ଞା, ଏଠି ଆହୁରି ବିଗ ପିକ୍ଚର ଆସିଲା। ଆମ ପାଖରେ ବର୍ତ୍ତମାନ ଅବଧି କଣ ଅଛି? ଆମ ପାଖରେ ଆଜି ଏଜୁକେସନ ଇଣ୍ଡଷ୍ଟ୍ରି ଅଛି, ସୋସିଆଲ ଗେମିଂ ଅଛି, ହୋଟେଲ ଟୁର ଟ୍ରାଭେଲ ଅଛି, ଭର୍ଚୁଆଲ ରିଅଲ ଷ୍ଟେଟ ଅଛି, ଅନଲାଇନ ଲଟେରୀ ଅଛି, ସୋସିଆଲ ମିଡିଆ ଅଛି, banking, crypto, stock trading, shopping, ସବୁ ପୁରା କମ୍ପ୍ଲିଟ ପ୍ୟାକେଜ। ଆପଣ ଯେମିତି କହନ୍ତିନି ଯେ ଷ୍ଟକ୍ ମାର୍କେଟରେ ହଉଛି ମ୍ୟୁଚୁଆଲ ଫଣ୍ଡ। କଣ ମ୍ୟୁଚୁଆଲ ଫଣ୍ଡ କଣ କରେ? ଆପଣଙ୍କ ରିସ୍କ ମ୍ୟାନେଜମେଣ୍ଟ କରିଦିଏ। ୱାରେନ ବଫେଟଙ୍କ ଗୋଟେ ଲାଇନ ଅଛି ଯେ ସବୁ ଅଣ୍ଡା ଆପଣ ଗୋଟେ ବାସ୍କେଟରେ ରଖନ୍ତୁନି। ଯଦି ବାସ୍କେଟ ହାତରୁ ଖସିଯାଏ ଆଜ୍ଞା, ସବୁ ଅଣ୍ଡା ଡିଷ୍ଟ୍ରୟ ହେଇଯିବ। ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ରକମ ମାନେ ଅଣ୍ଡା ମାନେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଏଠି ଆଜ୍ଞା ଦେଖନ୍ତୁ, ଆମର କୌଣସି, ଆମେ ଆମାଜନରେ ଗୋଟିଏ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରୁ କିଏ କହୁଥିଲା। ଏଠି ଆଜ୍ଞା ଦେଖନ୍ତୁ, ଆମ ପାଖରେ ମଲ୍ଟିପୁଲ ଇଣ୍ଡଷ୍ଟ୍ରି ଅଛି। ଯୋଉ କେତେବେଳେ ଅପ୍ ସିଜନ, କେତେବେଳେ ଡାଉନ ସିଜନ ହେଲେ ବି ଆମର ପ୍ରଫିଟ ସବୁବେଳେ ରହିବ। ଦେଖନ୍ତୁ, ଏଜୁକେସନ କଣ ଅଛି? ଆଜି ମୁଁ ଗୋଟେ ପିକ୍ଚର ଦଉଛି, ବାଇଜୁ। ଏଜୁକେସନ ଭିତରେ ଆମେ ପପୁଲାର ହଉଛି ବାଇଜୁ, ବଡା ବିଜନେସ ବାଇଜୁ ଆଜ୍ଞା। ବାଇଜୁ ହଉଛି ବାଇଜୁ ସାର୍, ବାଇଜୁ ରବିଚନ୍ଦ୍ରନ, ତାଙ୍କ ନାଁ ହଉଛି ବାଇଜୁ ରବିଚନ୍ଦ୍ରନ। 2014-15 କଥା। ସେ ଗୋଟେ ଥିମ୍ ନେଇକି ଆସିଥିଲେ ଯେ ମୁଁ ମୋବାଇଲରେ ଇଣ୍ଟରନେଟ ଟ୍ୟୁଟର ଟ୍ୟୁସନ ଦେବି। ସେମାନେ କଣ ସାର୍ଟିଫିକେଟ ଦଉନାହାନ୍ତି ଯେ ବାଇଜୁରେ ପଢିଲେ ମତେ ଆଉ କୌଣସି ସ୍କୁଲ ଆଡମିସନ କରିବାକୁ ପଡିବନି, ସେମିତି ନାହିଁ। ଗୋଟେ ଟ୍ୟୁସନ ଆଜ୍ଞା। ତାଙ୍କ ଏଇ ଥିମ୍ କି ଫାଇନାନ୍ସ କରିବା ପାଇଁ କି ଫାଇନାନ୍ସ ଇନଭେଷ୍ଟର ମିଳୁନଥିଲେ, ଫାଇନାନ୍ସ କରିବା ପାଇଁ କି ଟଙ୍କା ଦଉନଥିଲେ। ଆଜି କିନ୍ତୁ ଦେଖନ୍ତୁ, ଏଇ ମୋବାଇଲ ବୁମ୍ ଜନେ, ଏଇ ଇଣ୍ଟରନେଟ ବୁମ୍ ଜନେ, ସିଏ ଆଜି 37 ହଜାର କୋଟି ଟଙ୍କା ରେଭିନ୍ୟୁ ଜେନେରେଟ କରୁଛନ୍ତି ଆଉ ୱାର୍ଲଡ ର ସବୁଠୁ କ୍ୱିକ୍ ଷ୍ଟାର୍ଟଅପ୍ ହେଇଛନ୍ତି ଆଜ୍ଞା। ବାଇଜୁ ବର୍ତ୍ତମାନ ଆକାଶକୁ ବି କିଣି ଦେଇଛି। ଆକାଶ ଇନଷ୍ଟିଚ୍ୟୁଟ ଯିଏ, ଆକାଶକୁ ବି କିଣି ସାରିଲାଣି। ଆମେରିକାର ଆଉ ଗୋଟେ କୋଉ ଭଲ ଟ୍ୟୁଟର କୁ ବି କିଣି ସାରିଲାଣି। ବଡା ବିଜନେସ, ବଡା ବିଜନେସ ଆଜ୍ଞା। ବିଜନେସ ବାଲାଙ୍କୁ ସେ ଟ୍ୟୁସନ ଦଉଛି। ବଡ ବଡ ବିଜନେସ ଟାଇକନ ମାନଙ୍କୁ ସେ ଟ୍ୟୁସନ ଦଉଛନ୍ତି। ସେମାନେ ବହୁତ ପଇସା ରେଭିନ୍ୟୁ ଜେନେରେଟ କରୁଛନ୍ତି। ଆମ ପାଖରେ ଯୋଉ ମାଇଣ୍ଡ ଅଛି ଆଜ୍ଞା, ଭବିଷ୍ୟତରେ ଏବେ ବି ସେ ଜେନେରେଟ କରୁଛି, ଭବିଷ୍ୟତରେ ଆହୁରି ଜେନେରେଟ କରିବ। ସେଥିରେ ଅଛି କଣ? ସ୍କିଲ୍ ଡେଭଲପମେଣ୍ଟ କେମିତି, ନିଜ ପର୍ସନାଲ ଡେଭଲପମେଣ୍ଟ କେମିତି କରିପାରିବେ, କ୍ରିପ୍ଟୋ କରେନ୍ସି, ଷ୍ଟକ୍ ମାର୍କେଟ, ବହୁତ ଲାଟେଷ୍ଟ ଟେକ୍ନୋଲୋଜି, ମେଟାଭରସ, ସେଇ ବିଷୟରେ ଆମେ କୋର୍ସ ପାଇପାରିବା। ଆମେ ସମସ୍ତଙ୍କୁ ଯେ କ୍ରାଉଡ ୱାନରେ ଏକ ମାଇଣ୍ଡ କୋର୍ସ ନବା ଦରକାର ଆମ ପର୍ସନାଲ ବିଜନେସ ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ସୋସିଆଲ ଗେମିଂ। ସୋସିଆଲ ଗେମିଂ କଣ? ଆମ ପାଖରେ ଅଛି ମ୍ୟାଜିଷ୍ଟର ଆଜ୍ଞା। ଗେମ ର ଗୋଟେ ଛୋଟ ଉଦାହରଣ ଦଉଛି ଯେ ଫ୍ରି ଫାୟାର ଅଛି, ପବଜି ଅଛି, କ୍ୟାଣ୍ଡି କ୍ରସ୍ ଅଛି। ଆମର ପିଲାଠୁ ବୁଢା ଜେନେରେସନ ଆଜ୍ଞା ଗେମିଂ ରେ ଅଛନ୍ତି। ପୁରା ଦୁନିଆ, ଇଣ୍ଡିଆରୁ 100 100 କରୋଡ ସେ ଗେମିଂ ରୁ ଇନକମ କରୁଛି ଆଜ୍ଞା। ସେଥିପାଇଁ ଯିଏ ଗେମିଂ ଲାଇନରେ ଅଛନ୍ତି, ସେ ଗେମିଂ ର ପାୱାର ଜାଣିବେ। ୱାନ୍ ଟାଇମ ଇନଭେଷ୍ଟମେଣ୍ଟ, ଗୋଟେ ସଫ୍ଟୱେୟାର ବନେଇ ଦେଇଛନ୍ତି ଆଜ୍ଞା। ମଝିରେ ମଝିରେ ସଫ୍ଟୱେୟାର ଅପଡେଟ କରୁଛନ୍ତି ଆଉ ରେଭିନ୍ୟୁ ଜେନେରେଟ କରୁଛନ୍ତି ଆଜ୍ଞା। ଆମେ ସେଇ ଗେମିଂ କମ୍ପାନୀର ଆମେ ବି ପାର୍ଟନର ହେଇଛୁ। ସେ ଯାହା ରେଭିନ୍ୟୁ ଜେନେରେଟ କରିବେ, ସେ ଆମକୁ ଦେବେ। ଲାଇଫ ଟ୍ରେଣ୍ଡ ଆଜ୍ଞା। ଲାଇଫ ଟ୍ରେଣ୍ଡ ହଉଛି ହୋଟେଲ ଟ୍ରାଭେଲ ବିଜନେସ। ମୁଁ we hotel, ଆମର ଯୋଉ ପପୁଲାର ଇଣ୍ଡିଆରେ ଅଛି we hotel, make my trip, go I go, we hotel ଉଦାହରଣ ଦଉଛି ଆଜ୍ଞା। We ହଉଛି ଅଛନ୍ତି ଆମ ରିତେଶ ଅଗ୍ରୱାଲ, କଟକର ପିଲା ଆଜ୍ଞା। ବର୍ତ୍ତମାନ we ତାଙ୍କ ପାଖରେ 1,25,000 ହୋଟେଲ ଚେନ୍ ସାରା ୱାର୍ଲଡ ୱାଇଜ। ସେ ହୋଟେଲ ଚେନ୍ ର ଗୋଟେ ନେଟୱାର୍କ ବାନ୍ଧିଛନ୍ତି ଆଜ୍ଞା। ସିଏ ଜେନେରେଟ କରୁଛନ୍ତି ରେଭିନ୍ୟୁ, 35,000 କରୋଡ ରେଭିନ୍ୟୁ ଜେନେରେଟ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି we single man army 35,000 କୋଟି ଟଙ୍କା ରେଭିନ୍ୟୁ ଜେନେରେଟ କରିପାରୁଛନ୍ତି, ତ ଆମ ପାଖରେ ଲାଇଫ ଟ୍ରେଣ୍ଡ ଅଛି, ଯାହାର 25 ଲକ୍ଷ ହୋଟେଲ ଚେନ୍ ଅଛି ୱାର୍ଲଡ ୱାଇଜ, ସିଏ କେତେ ଆମାଉଣ୍ଟ? ଆମ ପାଖରେ ଏତେ ବଡ କମ୍ୟୁନିଟି ଅଛି, 4 କୋଟି 40 ଲକ୍ଷ ଆକ୍ଟିଭ କମ୍ୟୁନିଟି ଅଛନ୍ତି। ଯଦି ଆପଣ ଚିନ୍ତା କରନ୍ତୁ, ସିଏ କେତେ ରେଭିନ୍ୟୁ ଜେନେରେଟ କରିବ ଆଉ ଆମ ଭବିଷ୍ୟତ କେତେ ସିକ୍ୟୁର ଅଛି। Planet IX, virtual real estate ଆଜ୍ଞା, ମେଟାଭରସ। ବାରମ୍ବାର କହୁଛି, ବର୍ତ୍ତମାନର ଦୁନିଆ ହଉଛି ଆଜ୍ଞା କ୍ରିପ୍ଟୋ। ତ କ୍ରିପ୍ଟୋ ବେସ୍ ତ ଯେ ଆଗେ ଆମେ ଷ୍ଟକ୍ ମାର୍କେଟ ଭାବୁଛୁ। ଷ୍ଟକ୍ ମାର୍କେଟ ହଉଛି high technology, high growth sector. ତାକୁ କାଟିଲା ଆଜ୍ଞା କ୍ରିପ୍ଟୋ। କ୍ରିପ୍ଟୋ ଭିତରେ ବି এখন ହଉଛି ମେଟାଭରସ। ମେଟାଭରସ ଆଜ୍ଞା ଏମିତି ଗୋଟେ ଟେକ୍ନୋଲୋଜି, ସିଏ ସମସ୍ତଙ୍କୁ ପାଗଳ କରିବା ପାଇଁ ବସିଛି। ସେ ଦୁନିଆ ପୁରା ଭର୍ଚୁଆଲ ହବାକୁ ଯାଉଛି। ସେଇ ମେଟାଭରସ, ପ୍ଲାନେଟ ଏକ୍ସ ଆମର ଏଠି ଅଛି। ପ୍ଲାନେଟ ଏକ୍ସ ହଉଛି ଆମ ଡ୍ରିମ୍ ପ୍ରୋଜେକ୍ଟ ସବୁଠୁ। ଏଠି ଆମେ ସେମାନେ ସମସ୍ତେ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ତାର ବହୁତ ବହୁତ ପ୍ରଫିଟ କରୁଛୁ। କେତେବେଳେ ଟପିକ ପ୍ଲାନେଟ ଏକ୍ସ ବିଷୟରେ ସ୍ପେଶାଲ କରିବା। ଆଗକୁ ଯାଉଛି, ଲଟେରୀ, ଅନଲାଇନ ଲଟେରୀ। ୱାର୍ଲଡ ର ସିକ୍ସ ଲାର୍ଜେଷ୍ଟ ଲଟେରୀ କମ୍ପାନୀ ଆଜ୍ଞା ଆମ ଅନଲାଇନରେ ଅଛନ୍ତି। ଆମେ କହୁନୁ କାହାକୁ ଲଟେରୀ କିଣିବା ପାଇଁ, କିନ୍ତୁ ଲଟେରୀ ଲୋକ କିଣୁଛନ୍ତି। ଯେକୌଣସି ସିଟିରେ ଯାଆନ୍ତୁ, ଯେକୌଣସି ଷ୍ଟପେଜରେ ଯାଆନ୍ତୁ, ଯେକୌଣସି ଗଲି ଯାଆନ୍ତୁ, ଲଟେରୀ ଦୋକାନ ଆଜ୍ଞା ପାଇବେ। ଲୋକ କହନ୍ତି, ଦେଶରେ ଯେତେ ଗରିବ ବଢିବ, ଯେତେ ଅଭାବ ବଢିବ, ଲୋକ ସେତେବେଳେ ନିଜ କିସ୍ମତ ଲଗେଇବା ପାଇଁ ଲଟେରୀ କିଣନ୍ତି। ଲଟେରୀ କମ୍ପାନୀ କେବେ ବି ଲସ୍ କରେନି। ଲଟେରୀ କମ୍ପାନୀ ପ୍ରଫିଟ ହଉଛି 25% ତାଙ୍କ ଫିକ୍ସ, ଟ୍ୟାକ୍ସ ଦେଇକି। ସେମାନେ କିଏ ଲାଭ କରୁ, ଲସ୍ କରୁ, ସେମାନେ କିନ୍ତୁ ପ୍ରଫିଟ କରନ୍ତି। ଯେହେତୁ ସେ ଆମ କ୍ରାଉଡ ରେ ଅଛି, ସିଏ ଯାହା ପ୍ରଫିଟ କରିବ, ସେ ସେୟାର ବି ଆମେ ପାଇପାରିବା। ସୋସିଆଲ ମିଡିଆ। ସୋସିଆଲ ମିଡିଆର ପାୱାର କଣ କହିବା ଦରକାର ନାହିଁ ଆଜ୍ଞା। ଫେସବୁକ୍ କରିକି ଦେଖେଇ ଦେଇଛି। 300 କୋଟି ମେମ୍ବର ବର୍ତ୍ତମାନ ଫେସବୁକ ର। ଲୋକ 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 କହିବେ, ଫେସବୁକ୍ ନାମଠୁ କିଛି ନଉନି, ନା କିଣୁଛି ନା ବିଚୁଛି, ତ ସେ କେମିତି 34 ୟୁଏସ ଡଲାର, 34 ବିଲିୟନ ୟୁଏସ ଡଲାର ଗୋଟେ କ୍ୱାର୍ଟରରେ, ଲାଷ୍ଟ କ୍ୱାର୍ଟରରେ କମିଛି ଆଜ୍ଞା? ଚିନ୍ତା କରନ୍ତୁ। ଯିଏ ସିଏ ରହସ୍ୟ ବୁଝିଯିବ, ସିଏ କ୍ରାଉଡ ରହସ୍ୟ ବୁଝିଯିବ। ତାର 1% ବି ଅବିଶ୍ୱାସର ଜାଗା ଏଠି ରହିବନି। ତାପରେ କଣ କରିବା? ବ୍ୟାଙ୍କିଂ ସେକ୍ଟର। ବ୍ୟାଙ୍କିଂ ଆଜ୍ଞା ରିଭଲ୍ୟୁସନ। ଆଗେ ଆମେ ମନେ ଅଛି, ଷ୍ଟେଟ ବ୍ୟାଙ୍କରେ ଲାଇନ, ବ୍ୟାଙ୍କରେ ଟଙ୍କା ତୁଲିବା ଗୋଟେ ଆମର କାମ ଥିଲା ଆଜ୍ଞା। ଲୋକ ବୁଢା ବୁଢା ବୁଢୀ ମାନେ ପେନସନ ଦବା ପାଇଁ ତାଙ୍କର ଗୋଟେ କାମ ଥିଲା। ଆଜି ମୁଁ ପେନସନ ତୁଲିବାକୁ, ଆଉ କୌଣସି କାମ ରହିବନି। ସକାଳୁ ଗଲେ ଆଜ୍ଞା, ରାତିକି ଆସୁଥିଲେ। ସେ ଲମ୍ବା ଲାଇନ ଦେଖିଲେ ମାନେ କଷ୍ଟ ଲାଗିବ ଯେ ଆମେ ନିଜର ଟଙ୍କା ତୁଲିବା ପାଇଁ ଆମେ ଏମିତି ଭିକାରୀ ଭଳିଆ ଲାଇନ ଠିଆ ହବୁ। ଭିକାରୀ ୱାର୍ଡ ୟୁଜ କରୁଛି ଆଜ୍ଞା। ନିଜର ଟଙ୍କା ତୁଲିବା ପାଇଁ ଭିକାରୀ ଭଳିଆ ଲାଇନ ଠିଆ ହବାକୁ ପଡୁଥିଲା। ସିଏ ଆବାର ବ୍ୟାଙ୍କ ବ୍ୟାଙ୍କ ଷ୍ଟାଫ ମାନଙ୍କ ଏମିତି ବ୍ୟବହାର, ମନେ ହଉଥିଲା ଯେ ମାନେ ମାନେ ଆମେ ଇଏ କରୁଛୁ ଆଜ୍ଞା। ଏଇ ହଉଛି ବର୍ତ୍ତମାନ ପୁରା ଚେଞ୍ଜେସ ଆଣିଛି, ବ୍ୟାଙ୍କିଂ ସେକ୍ଟରକୁ ପୁରା ଚେଞ୍ଜେସ ଆଣି ଦେଇଛି। ଗୋଟେ ମିନିଟ, ଗୋଟେ ମିନିଟ। ଗୋଟେ ମିନିଟ୍ ସାର୍। ହ୍ୟାଲୋ। না না, ও ফোনে পাচ্ছি না। না, একটু পরে আমি করছি, একটা মিটিং আছে না। ହ୍ୟାଲୋ। ହଁ ସାର୍, ସରି ସାର୍, ସରି। ହଁ, ବ୍ୟାଙ୍କିଂ ର ପୁରା ସିଷ୍ଟମ ହିଁ ଚେଞ୍ଜ ହେଇଯାଉଛି। ବର୍ତ୍ତମାନ କିଛି କାମ ସେମାନେ ଫୋନ ପେ, ଗୁଗୁଲ ପେ, ପେଟିଏମ କରିଛନ୍ତି। ୟା ପରେ ମଲ୍ଟି ୱାଲେଟ ଆସୁଛି ଆଜ୍ଞା, ପୁରା କ୍ରିପ୍ଟୋ ବେସ୍। ପୁରା ଆମକୁ ବହୁତ କିଛି ଚେଞ୍ଜେସ୍ ନେଇ ଆସିବ। ମଲ୍ଟି ୱାଲେଟ ଆସିଲେ ଆମକୁ ଷ୍ଟକ୍ ଏକ୍ସଚେଞ୍ଜ ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ବ୍ୟାଙ୍କିଂ ହଉ, ଫାଇନାନ୍ସ ହଉ, ସବୁ କିଛି ଆମେ ମଲ୍ଟି ମଲ୍ଟି କଣ୍ଟ୍ରି ଟ୍ରେଡ ଆମେ କରିପାରିବା ଇଜିରେ। ତାପରେ ଆମ ପାଖରେ କଣ ଆସୁଛି? ଆମ ପାଖରେ ଆସୁଛି ସପିଂ। ସପିଂ ରେ କଣ ଆସୁଛି? ଆମାଜନ ଯେମିତି କମ୍ପାନୀ ଆଜ୍ଞା ଅଛି, ଆମ ପାଖରେ ଟ୍ରିବ୍ୟୁଟ ଆସିଛି, ଗୋଟେ ନାଇଜେରିଆନ ବ୍ରାଣ୍ଡେଡ ସେଣ୍ଟ। ସେଇଟା ବହୁତ ଜଲ୍ଦି ଆସୁଛି ଆଜ୍ଞା। ଆମାଜନ, ମୁଁ କହୁଛି, ଆମାଜନ ହଉଛି ଗୋଟେ ବିଜନେସ ଆଉ କ୍ରାଉଡ ହଉଛି ବିଜନେସ ମାନଙ୍କ ବିଜନେସ, ସପିଂ ମଲ ମାନଙ୍କ ସପିଂ ମଲ। ବହୁତ ବହୁତ ବିଗ, ବଡ ପିକ୍ଚର। ଆମ ପାଖରେ କଣ ବ୍ରାଣ୍ଡ ପାର୍ଟନର କରିଛନ୍ତି? ଗୁଗୁଲ, ଆପେଲ, ମାଇକ୍ରୋସଫ୍ଟ, ଏମାନଙ୍କଠୁ ଆମେ କ୍ରାଉଡ ୱାନ୍ ସଫ୍ଟୱେୟାର ଡାଉନଲୋଡ କରିପାରୁଛୁ। ବ୍ରାଣ୍ଡ ସ୍ପନ୍ସର ଅଛନ୍ତି କଣ? ଲେଭିସ୍, ରିବକ୍, ପୁମା। ଏମାନେ ହଉଛନ୍ତି ଆଜ୍ଞା ଲିଡିଂ ଲିଡିଂ ସ୍ପନ୍ସର। ବର୍ତ୍ତମାନ ଆମର ୱାର୍ଲଡ କପ୍ ଯୋଉ ହଉଛି, କ୍ରିକେଟ ହଉ, ଫୁଟବଲ ହଉ, ଯେ ବଡ ବଡ ଟୁର୍ଣ୍ଣାମେଣ୍ଟ ହଉ, ଏମାନେ ହଉଛନ୍ତି ଆମର ଲିଡିଂ ସ୍ପନ୍ସର। ଏମାନେ ବି ଆଜ୍ଞା କିଛି ତ ରିସର୍ଚ୍ଚ କରୁଛନ୍ତି ବୋଲି ମ୍ୟାଜିଷ୍ଟର ଗେମିଂ ରେ ଆଜ୍ଞା ସେମାନେ ସ୍ପନ୍ସର କରୁଛନ୍ତି। ଆଗକୁ ଯିବା। ଆପଣ କହିବେ, ଠିକ ଅଛି, ଭଲ କମ୍ପାନୀ ତ ଭଲ, ଆମେ ଜଏନିଂ କେମିତି କରିବା? ଆଜ୍ଞା, କମ୍ପାନୀ କହୁନି ଆପଣ ପଇସା ଦେଇକି ଜଏନିଂ କରନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯେମିତି ଫେସବୁକ ରେ ଆକାଉଣ୍ଟ କରୁଛନ୍ତି, ଯେମିତି ଆମାଜନ ଆକାଉଣ୍ଟ କରୁଛନ୍ତି, ଆପଣ ସେମିତି ମେମ୍ବର ହେଇପାରିବେ, ଫ୍ରି ମେମ୍ବର। କିନ୍ତୁ ଯେହେତୁ ଫେସବୁକ ଆମକୁ କୌଣସି ପେମେଣ୍ଟ ଦଉନି, ଆମାଜନ କୌଣସି ପେମେଣ୍ଟ ଦଉନି, ସେଥିପାଇଁ ଆପଣ ଫ୍ରି ମେମ୍ବର ହେଇ ରହିପାରିବେ। କିନ୍ତୁ ଆମେ ରିକମେଣ୍ଡ କରୁଛୁ, ଯଦି ଆପଣଙ୍କ ପଇସା କମାଇବାକୁ ହଏ, ଏଇ ଯୋଉ ସିନେରିଓ, ଆମର ଯୋଉ ସମାଜ, ଯୋଉ ସିନେରିଓ, ଆର୍ଥିକ ପରିସ୍ଥିତି, ଆମେ ଡିପ୍ରେସନରେ ଯାଉଛୁ, ଆର୍ଥିକ ପରିସ୍ଥିତି ସମସ୍ତଙ୍କ ଡାଉନ ହଉଛି, ସେଇ ସମୟରେ ଆମକୁ ଇନକମ ଦରକାର ଆଜ୍ଞା। ଫ୍ରିରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମ ପାଖରେ ସମୟ ନାହିଁ। ପ୍ରତି ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ କେମିତି ଇନକମ ଜେନେରେଟ କରିବା? ଇନକମ ଜେନେରେଟ କରିବା ପାଇଁ, ଆମକୁ କମ୍ପାନୀ ସାଙ୍ଗେ ଯୋଡିବା ପାଇଁ, କମ୍ପାନୀର ପାର୍ଟନରସିପ ନବା ପାଇଁ ଆମକୁ କମ୍ପାନୀ ପାଞ୍ଚଟା ପ୍ୟାକେଜ ଦେଇଛି ଆଜ୍ଞା: white, black, gold, titanium, titanium pro। ଆମେ ସମସ୍ତଙ୍କୁ ରିକମେଣ୍ଡ କରୁଛୁ ଯେ ଆପଣ ଫାଷ୍ଟ ଛୋଟ ପ୍ୟାକେଜ ରୁ ଶୁରୁ କରନ୍ତୁ। ବିଜନେସ ବଢିବ, ପ୍ରଫିଟ କରିବେ, ଆପଣ ଆପଣଙ୍କ ର୍ୟାଙ୍କକୁ ଅପଗ୍ରେଡ କରିପାରିବେ, ଆପଣ ପ୍ୟାକେଜକୁ ଅପଗ୍ରେଡ କରିପାରିବେ। ଯେକୌଣସି ସମୟରେ ଆସିବ ସୁଯୋଗ। ଆପଣ କହିବେ, ସାର୍, ଆମେ 9,000 ଟଙ୍କା ଦେଇ ଜଏନ ହବୁ, ଆମେ କଣ କଣ ପାଇବୁ? ସମସ୍ତେ ଏଇ କୋଶ୍ଚିନ୍ ଟା କମନ କୋଶ୍ଚିନ୍। ଏଇଟାକୁ ମନ ଧରି ରଖନ୍ତୁ, ଗୋଟେ ଏଜୁକେସନ। ଏଜୁକେସନ ଆଜ୍ଞା, ଆପଣ କୌଣସି ଟ୍ୟୁସନ ଏଜୁକେସନ ନେଲେ ଆପଣ ସେଠି କହିବେନି ଯେ ଆପଣ ଆମକୁ ଲିଖିତ ଦିଏ ଯେ ମୁଁ କଣ ହେବି, ମୋ ରିଟର୍ନ କଣ, ଡକ୍ଟର ହେବି କି ଇଞ୍ଜିନିୟର ହେବି କି ମତେ 98% ପାଇବି। କେହି ଆଜ୍ଞା ଲିଖିତ ଦେଇପାରିବେନି। ସେଇଟା ଆପଣଙ୍କ ପରିଶ୍ରମ ଉପରେ। କିନ୍ତୁ କମ୍ପାନୀ କହୁଛି, ଯିଏ 9,000 ଟଙ୍କା ଦେଇ ପ୍ୟାକେଜ ବି କିଣୁଛି, ମୁଁ ତାକୁ ଖାଲି ହାତରେ ଦେବିନି। ତା ପାଇଁ ବି ସେ ଦଉଛି। କଣ ଦଉଛି? ଯୋଉ ମ୍ୟାଜିଷ୍ଟର ଗେମିଂ ଆପ୍, ତାର ଏକ ବର୍ଷର ସବସ୍କ୍ରିପସନ ଦଉଛି। ତା ଦାମ ହଉଛି 7,000 ଆପ୍ରୋକ୍ସିମେଟଲି। ଆପଣ କହିବେ, ଆମେ ତ ଗେମ୍ ଖେଳିବୁନୁ। ଗେମ୍ ଆପଣ ନ ଖେଳନ୍ତୁ, ଖେଳୁଛନ୍ତି ଆପଣ ଘରେ କିଏ ନା କିଏ ଗେମ୍ ଖେଳୁଛନ୍ତି। ଆମର ଏଠି ବାପୁନି ସାର୍ ଅଛନ୍ତି ଆଜ୍ଞା, ଗେମ୍ ମାଷ୍ଟର, ୱାର୍ଲଡ ଚାମ୍ପିଅନସିପ ରେ ଦି ଥର, ଥରେ ନାହିଁ, ଥରେ ହୟତ ଭୁଲ ହେଇପାରନ୍ତି, କିନ୍ତୁ 2 ଥର ୱାର୍ଲଡ ଚାମ୍ପିଅନସିପ ଜିତିଛନ୍ତି। ସେମିତି ଗେମିଂ ରେ ବି ବହୁତ ଲୋକ ବହୁତ କମ ପଇସା କମାଉଛନ୍ତି। ସମସ୍ତେ କମାଉଛନ୍ତି, କିଛି ଲୋକ କମାଉଛନ୍ତି। ମାଇଣ୍ଡ ଏଜୁକେସନ ଆଜ୍ଞା, ବାଇଜୁର ଏଜୁକେସନ ଆମେ ଜାଣିଛୁ। ଏଠି ମାଇଣ୍ଡ ଏଜୁକେସନ ଲାଇଫ ଟାଇମ ପାଇଁ ଆମକୁ ମେମ୍ବରସିପ ଦଉଛି, ଯାହାର ଭ୍ୟାଲୁ ହଉଛି 70,000 ଆପ୍ରୋକ୍ସିମେଟଲି। ଆଜ୍ଞା, ଇଏ ଆମେ ଲାଇଫରେ ଯେକୌଣସି ସମୟ ଏହା ପ୍ୟାକେଜ ନେଇପାରିବା, ପଢିପାରିବା। ଆଉ କଣ ଦଉଛି ଆମକୁ? ଆମକୁ ହୋଟେଲ ବୁକିଂ ସାଇଟ ରେ ଆମର ଲାଇଫ ଟ୍ରେଣ୍ଡରେ 4,800 ଟଙ୍କା ଦଉଛି। ଆମେ ଯେକୌଣସି ସମୟରେ ସେଇଟାକୁ ରିଡିମ୍ କରିପାରିବା। 10%, 15%, 20% କରିକି ଆସ୍ତେ ଆସ୍ତେ ରିଡିମ୍ କରିବା। ୱାନ୍ ଟାଇମ ରିଡିମ୍ କରିପାରିବା ନାହିଁ। ଆଉ କଣ ଦଉଛି? ଲୟାଲିଟି ପଏଣ୍ଟ ଦଉଛି ଆଜ୍ଞା, 7,100 ପଏଣ୍ଟ। ଫାଷ୍ଟ ଷ୍ଟେଜରେ ହ୍ୱାଇଟ ପ୍ୟାକେଜରେ ବର୍ତ୍ତମାନ ଲୟାଲିଟି ପଏଣ୍ଟ ମିଳୁଛି। ଏ ଲୟାଲିଟି ପଏଣ୍ଟ ମାନେ କଣ? ଆପଣ ଗୋଟେ କ୍ରେଡିଟ କାର୍ଡ ଯଦି ୟୁଜ କରୁଥିବେ, ଆପଣ ଜାଣିଥିବେ, ଗୋଟେ ପଏଣ୍ଟ ଦିଅନ୍ତି, କ୍ୟାସବ୍ୟାକ୍ ଦିଅନ୍ତି। କୌଣସି ବଡ ବଡ ସପିଂ ମଲରେ ଯଦି ଆପଣ ସପିଂ କରୁଥିବେ, କାର୍ଡ ଥିବ, ସପିଂ କରୁଥିବେ, ସେଠି ବି ସେମାନେ କ୍ୟାସବ୍ୟାକ୍ ଦେଉଛନ୍ତି। ତା ଦ୍ୱାରା ସେମାନେ ସେଇ ଭିତରେ ତମେ କୌଣସି ପ୍ରଡକ୍ଟ କୁ କିଣିପାରିବ। କ୍ୟାଶ ତମକୁ ରିଫଣ୍ଡ କେହି ଦେବେନି, କିନ୍ତୁ ସେଇ ଭିତରେ କୌଣସି ପ୍ରଡକ୍ଟ, ସର୍ଭିସେସ୍ ଆଣ୍ଡ ଗୁଡସ୍ ଆପଣ କିଣିପାରିବେ। ୟାର ଭ୍ୟାଲୁ କମ୍ପାନୀ ଡେଲି ଗୋଟେ କରି ଗୋଟେ ଲେଖା ଫ୍ରି ଦଉଛି। 7 ଦିନ ଯଦି ଆପଣ କ୍ଲେମ କରନ୍ତି, ତାହେଲେ 7ଟା ଆଉ ଆଡିସନ ଦଉଛି। ଯଦି କଣ୍ଟିନ୍ୟୁ 4 ୱିକ୍ ଆପଣ କହୁଛନ୍ତି, 4 ୱିକ୍ ପରେ ସେଇଟାକୁ 60 ପଏଣ୍ଟ କି 70 ପଏଣ୍ଟ ଆର ଆଡିସନ ଦଉଛି। ଆପଣ କଣ୍ଟିନ୍ୟୁ ଏଇଟାକୁ କମ୍ପାନୀ ଫ୍ରି ଦଉଛି, ସେଇଟାକୁ କ୍ଲେମ କରି ଚାଲନ୍ତୁ। ଏଇଟାର ବହୁତ ବଡ ଫ୍ୟୁଚର ଅଛି। ଗତ ବର୍ଷର ସି 1 ରିୱାର୍ଡ ଆପଣଙ୍କୁ 140 ଟଙ୍କା କରିକି ବ୍ରିଟିଶ ର ଗୋଟେ କମ୍ପାନୀର ସେୟାର ଦେଇ ଦେଇଛି ଆଗେ କମ୍ପାନୀ। ୟାର ବି କଣ ହବ, ସେଟା କମ୍ପାନୀ ମାର୍ଚ୍ଚ ପରେ ଡିକ୍ଲାର କରିବ। କିନ୍ତୁ କମ୍ପାନୀ ଏଇଟା ଦଉଛି, ଏଇଟା ଆପଣ ଏଟାକୁ କ୍ଲେମ କରନ୍ତୁ। ଆଗକୁ ଯିବା। ମୁଁ ସବୁ ପ୍ୟାକେଜ ବିଷୟରେ କହୁନି। ହ୍ୱାଇଟ ପ୍ୟାକେଜରେ ଆମର ବେଶୀ ଫୋକସ ହଉଛି। ହ୍ୱାଇଟ ପ୍ୟାକେଜ, ହ୍ୱାଇଟ ପ୍ୟାକେଜ କହିଲି, ଯେମିତି ଯେମିତି ପ୍ୟାକେଜ ଆପଣ ବଢିବ, ସେଇଭଳିଆ ଆପଣ ବେନିଫିଟ ବି ବଢିବ। ଆଗକୁ ଯିବା। କମ୍ପାନୀ ଆଜ୍ଞା ଏଠି କଣ ଦଉଛି? ଲୋକ ଏଇଥିପାଇଁ ଆସୁଛନ୍ତି ଯେ ଏଠି ପ୍ରଫିଟ ଆମେ ପାଉଛୁ କେମିତି? ପ୍ରଫିଟ ଆଜ୍ଞା ସାତଟା ଟାଇପ ର ଆମେ ପ୍ରଫିଟ କମ୍ପାନୀ ଆମକୁ ଦଉଛି। କଣ ଦଉଛି? କ୍ରାଉଡ ବୋନସ ଦଉଛି, ରେସିଡୁଆଲ ବୋନସ ଦଉଛି, ଫିୟର ଅଫ ଲସ୍ ଦଉଛି, ମ୍ୟାଚିଂ ବୋନସ ଦଉଛି, ସେଲ୍ସ ବୋନସ ଦଉଛି, ଲୟାଲିଟି ପଏଣ୍ଟ ଦଉଛି, ଆକ୍ଟିଭିଟି ପୁଲ ଦଉଛି। କଣ ଦଉଛି ଆଜ୍ଞା? କ୍ରାଉଡ ବୋନସ ରେ ଆମକୁ କଣ ଦଉଛି ବୁଝିବା। କ୍ରାଉଡ ବୋନସ ଦଉଛି, ଯଦି ଆପଣ ନିଜେ ଜଏନ କରୁଛନ୍ତି, ଜଏନ କଲା ପରେ ଦି ଜଣଙ୍କୁ ଜଏନ କରିବାକୁ ପଡିବ, ଲେଫ୍ଟ ଆଣ୍ଡ ରାଇଟ। ତେବେ କମ୍ପାନୀ ଆପଣଙ୍କୁ 55 ବିପି ଆଉ 55 ବିପି, 110 ବିପି ଦଉଛି। ବିପି ମାନେ ବିଜନେସ ପଏଣ୍ଟ। ବିଜନେସ ପଏଣ୍ଟ କେମିତି ହିସାବ ହବ? 10 ବିପି ରେ 1 ୟୁରୋ। ୟୁରୋର ଭ୍ୟାଲୁ ଆପଣଙ୍କ 85 କି 86, ସେ ଯାହା ଯାହା ହେଇଥିବ। ଦେଖନ୍ତୁ, ଦିଟା ଯେତେବେଳେ ଜଏନ କରୁଛନ୍ତି, 1:1 ରେସିଓ ଆସୁଛି। ସେଇଟା ଆପଣ 11 ୟୁରୋ ହଉଛି। 11 ୟୁରୋ ମାନେ ମୋଟାମୋଟି 950 ଟଙ୍କା ଆପ୍ରୋକ୍ସିମେଟଲି। ସେଇଭଳିଆ କମ୍ପାନୀ କହୁଛି, ଯଦି 1:2 ରେସିଓ, ଧର ଆପଣ କହିପାରିବେନି ଆପଣ ଲେଫ୍ଟ ସାଇଡ ଜଲ୍ଦି କୁଇକ୍ ବଢିବ କି ରାଇଟ ସାଇଡ, ଆପଣଙ୍କ ହାତରେ ନାହିଁ, ସେଥିପାଇଁ 1:2 ରେସିଓ ବି ଦଉଛି। ସେଇଟା ଦଉଛି ଆଜ୍ଞା 16.5 ୟୁରୋ। ସେଇଭଳିଆ 1:3 ରେସିଓ, 1:3 ରେସିଓରେ କୌଣସି ନେଟୱାର୍କ କମ୍ପାନୀ, କୌଣସି ବିଜନେସ କମ୍ପାନୀ, ନେଟୱାର୍କ ଯିଏ ବିଜନେସ କରୁଛି, ସେ କେବେ ବି ଦଉନାହିଁ। ଏ କ୍ରାଉଡ ୱାନ୍ କିନ୍ତୁ ଦଉଛି 1:3 ରେସିଓରେ, ଯାହାର ଭ୍ୟାଲୁ ମୋଟାମୋଟି ଆସୁଛି ଆପଣଙ୍କର 2000 ଟଙ୍କା ଆସୁଛି। ଆଗେ ବଢିବା। ଏଇଟା ହଉଛି ମ୍ୟାଜିକ। ଆପଣ ଭାବିବେ କେମିତି କମ୍ପାନୀ ଦଉଛି? ଆଜ୍ଞା ହଁ, ଆମ ଓଡିଶାର ଯିଏ ଆୟୁଷ୍ମାନ ପାଣିଗ୍ରାହୀ, ତାର କେତେବେଳେ ସ୍ପିଚ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ବି ଭାବିବାକୁ ଭାବିବାକୁ ପଡିବ, ଆପଣଙ୍କ ମୁଣ୍ଡ ବି ଘୁରିଯିବ ଯେ ସତରେ କଣ ଏ କମ୍ପାନୀର ଗୋଟେ 9 କ୍ଲାସ ଷ୍ଟୁଡେଣ୍ଟ, ଯିଏ 9 ମନ୍ଥ ଭିତରେ ଲକଡାଉନ ସମୟରେ ଘରେ ବାହାରି ପାରିଲାନି, ମୋବାଇଲରେ 1 କରୋଡ କମେଇଛି? ଆଉ ତାର କନଫିଡେନ୍ସ ଲେଭେଲ ଏତେ ହାଇ, ସିଏ କହୁଛନ୍ତି 2025 ସୁଦ୍ଧା ସିଏ 100 କରୋଡ କମେଇବେ ଏଇ ବିଜନେସ ରୁ। ଆଜ୍ଞା ଦେଖନ୍ତୁ, ଏ ବିଜନେସ ଏତେ ହାର୍ଡ ନୁହଁ। ଆମେ ଯେତେ ବାହାରୁ ଭାବୁଛୁ ଯେ ଚେନ୍ ଚେନ୍ କହିକି ନେଗେଟିଭିଟି କ୍ରିଏଟ କରିଦଉଛି, ଆଜ୍ଞା ସେମିତି ନୁହଁ। ଯଦି ସେମିତି ଥାନ୍ତା, ଯେ 9 କ୍ଲାସ ର ଷ୍ଟୁଡେଣ୍ଟ କରିପାରିନଥାନ୍ତା। ଦେଖନ୍ତୁ ଆଜ୍ଞା, ଏଇ ପ୍ଲାନ୍ ଟା ହଉଛି ସୁଧୁ ଲେଜି ପର୍ସନ ପାଇଁ, ଯାହାକୁ ମନରେ ଲଜ୍ଜା ଲାଗୁଛି ଯେ କମ୍ପାନୀର ଭିଜନ ଦେଖିନି, ମୁଁ କହିପାରିବିନି, ମୁଁ ବଡ ବ୍ୟାକଗ୍ରାଉଣ୍ଡ ରୁ ଆସୁଛି, ମୁଁ କାହାକୁ ଆପ୍ରୋଚ କରିକି ବିଜନେସ ବିଷୟରେ କହିପାରିବିନି, ମତେ କେମିତି ଅତି ମିନିମାଲ କାମ କରିକି କେମିତି ଆଗକୁ ବଢିବାକୁ ପଡିବ, ଆଜ୍ଞା ସେଇମାନଙ୍କ ପାଇଁ ଏ ପ୍ଲାନ୍ ଦଉଛି ମୁଁ। ଯେ ଫାଷ୍ଟ ମନ୍ଥରେ ଆପଣ ଜଏନ କଲେ, ଆପଣଙ୍କୁ ଟାର୍ଗେଟ ଦିଆହେଲା ମାତ୍ର ଆପଣ ଦି ଜଣଙ୍କୁ ଜଏନ କରନ୍ତୁ। ଗୋଟେ ମାସରେ ଶୋଇ ଉଠିକି ଦି ଜଣଙ୍କୁ ଜଏନ କରନ୍ତୁ। ଆଜ୍ଞା, ଦି ଜଣଙ୍କୁ ଜଏନ କଲେ ଆପଣ ଫାଷ୍ଟ ପାଇଲେ 110 ବିଜନେସ ପଏଣ୍ଟ ପାଇଲେ। ସେକେଣ୍ଡ ମନ୍ଥରେ ଆପଣ ଯେମିତି ଦି ଜଣ ଆପଣଙ୍କୁ ଗୋଟେ ମାସ ଦିଆହେଇଥିଲା, ସେଇ ଦି ଜଣ ପାଇଁ ସେମ ଫର୍ମୁଲା, ତାଙ୍କୁ ବି ଗୋଟେ ଗୋଟେ ମାସ ଦିଆହେଲା, ତମେ ବି ଦୁଇ ଦୁଇଟା କର। ତାହେଲେ ସେକେଣ୍ଡ ମନ୍ଥ ରହୁଛି ଚାରିଟା, ଥାର୍ଡ ରେ ଆଠଟା। ଆଜ୍ଞା, ଏଟା କମ୍ପାଉଣ୍ଡ ହେଇ ଚାଲୁଛି, କମ୍ପାଉଣ୍ଡ ପ୍ରତି ମନ୍ଥଲି କମ୍ପାଉଣ୍ଡ ହେଇ ଚାଲୁଛି। ଏମିତି ହେଇ ହେଇ ଆପଣ ତିନି ନମ୍ବର ରାଙ୍କରେ, ତିନି ନମ୍ବର ଯିବେ, ଆଠ ଜଣ ମେମ୍ବର ଥିବେ, ସେତେବେଳେ ଆପଣଙ୍କ ପାଖରେ ବିପି କଲେକ୍ଟ ହେଇଯାଇଥିବ 1000, 1001। ଆପଣ ଲିଡର। Team leader two star, team leader two star କୁ ଡାଇରେକ୍ଟ ପଳେଇବେ। 4 ନମ୍ବର ମାସରେ ଟିମ୍ ଲିଡର ଟୁ ଷ୍ଟାର ଥିବ। 5 ନମ୍ବରରେ ଟିମ୍ ଲିଡର ଥ୍ରୀ ଷ୍ଟାର। 6 ମାସ ବେଳକୁ ଆପଣ କୋଅର୍ଡିନେଟର ୱାନ୍ ଷ୍ଟାର ପଳେଇବେ ଆଜ୍ଞା। କୋଅର୍ଡିନେଟର ୱାନ୍ ଷ୍ଟାର ପଳେଇଲେ ଆପଣଙ୍କ ଆହୁରି କନଫିଡେନ୍ସ ବଢିଯିବ। 7 ନମ୍ବରରେ କୋଅର୍ଡିନେଟର ଟୁ ଷ୍ଟାର, 8 ନମ୍ବରରେ କୋଅର୍ଡିନେଟର ଥ୍ରୀ ଷ୍ଟାର, 9 ନମ୍ବରରେ ମ୍ୟାନେଜର। ଯେତେବେଳେ ଆପଣ ମ୍ୟାନେଜର ରାଙ୍କ ପଳେଇବେ, ଆଉ ଆଜ୍ଞା ପଛକୁ ଚାହିଁବାର କୌଣସି ରାସ୍ତା ନାହିଁ। ଏଥର ଆପଣ ନ୍ୟାସନାଲ ହାଇୱେରେ ଗାଡି ଆପଣ ଉଠିଗଲା। ଏବେ ଆଉ ବ୍ୟାକ୍ ଗିୟର ନାହିଁ, ଫ୍ରଣ୍ଟ ଗିୟର ଗାଡି ଚାଲିବ। ସେଇଭଳି ଆଜ୍ଞା 12 ମାସରେ ଏଇ କମ୍ପାଉଣ୍ଡିଂ ହେଇ ହେଇ ଆପଣ 4096 ଲୋକ ଆପଣଙ୍କ ତଳେ ହେଇଯାଇଥିବେ ଡାଉନ ଲାଇନରେ, ଆପଣ ବୁଝିପାରିବେ ନାହିଁ। ଆପଣ ଡାଇରେକ୍ଟର ୱାନ୍ ଷ୍ଟାର ପଳେଇଥିବେ। ଆପଣ ଡାଇରେକ୍ଟର ୱାନ୍ ଷ୍ଟାରରେ ଆପଣଙ୍କର ରେସିଡୁଆଲ ଇନକମ, ଯୋଉଟା କି ହଉଛି pension, 80,000 above per month life time, per month life time ଆଜ୍ଞା। ଆଉ ସେଇ ଜାଗାକୁ ପହଞ୍ଚିଲା ବେଳକୁ ଆପଣ ଏପଟେ ଅଲରେଡି କମିଶନ ଅର୍ନ କରିସାରିଥିବେ। 25 ଲାଖ ରୁ 30 ଲାଖ କମିଶନ ଅର୍ନ କରି ଯାଇଥିବେ। ଆପଣ ଭାବୁଛନ୍ତି 10 ନମ୍ବର ରାଙ୍କ ଗଲେ କି ରେସିଡୁଆଲ ମିଳିବ? ନା ଆଜ୍ଞା, ପ୍ରତି ରାଙ୍କ ରୁ ଆପଣ first rank team leader one star hit କଲେ, ସେବେଠାରୁ ଆପଣ ରେସିଡୁଆଲ ଇନକମ ପାଇବା ପାଇଁ ଏଲିଜିବୁଲ ହେଇଗଲେ। ଯିବା ତାପରେ। ହଁ, ଏଇଠି ଦେଖନ୍ତୁ ଆଜ୍ଞା, ଆମର କମ୍ପାନୀରେ ଆଜ୍ଞା 21ଟା ରାଙ୍କ ଅଛି। ଆମର ଫାଷ୍ଟ ଏମ୍ ହଉଛି ଆମେ କେମିତି କୁଇକ୍ ରାଙ୍କ ଆଗେ ବଢିବା। ରାଙ୍କ ଆଗେ ବଢିଲେ ହିଁ ଏଠି ଆଜ୍ଞା ଆମେ ପଇସା ପାଇବା। ଫାଷ୍ଟ ରାଙ୍କ ହଉଛି 500 ବିପି। 500 ବିପି ଯେତେବେଳେ ଆମେ ଅର୍ନ କରୁଛୁ, ତାପରେ ଟିମ୍ ଲିଡର ୱାନ୍ ଷ୍ଟାର ହଉଛି, ତାପରେ 1000 ଟିମ୍ ଲିଡର ଟୁ ଷ୍ଟାର, ଏମିତି ବଢି ବଢି ଆଜ୍ଞା 10 ନମ୍ବର ରାଙ୍କ ଦେଖନ୍ତୁ ଦେଖନ୍ତୁ ଡାଇରେକ୍ଟର ଡି। ଡାଇରେକ୍ଟର ସେଠି ହଉଛି ଆପଣଙ୍କର 5 ଲକ୍ଷ ପଏଣ୍ଟ ହେଲା ବେଳକୁ ଆପଣ ଡାଇରେକ୍ଟର ହେବେ। ସେତେବେଳକୁ ଆପଣଙ୍କ ଗୋଟେ ପ୍ରେଷ୍ଟିଜିୟସ୍ ଆମାଉଣ୍ଟ ଆପଣ ଅର୍ନ କରିପାରୁଥିବେ। ଆପଣ ଏଠି କାମ କରନ୍ତୁ ନ କରନ୍ତୁ ଆଜ୍ଞା, ଯୋଉ ଲେବୁଲ ୱାନ୍ସ ଆପଣ ହିଟ୍ କରିଗଲେ, ୟାର ପ୍ରମୋସନ ଅଛି, ଡିମୋସନ ନାହିଁ। ସାରା ଲାଇଫ ଯେପର୍ଯ୍ୟନ୍ତ ଆପଣ ଆଇଡି ଅଛି, କମ୍ପାନୀ ଅଛି, ଆପଣ ଏଠି ଇନକମ ପାଇ ଚାଲିଥିବେ। ଆଗେ ବଢିବା। ହଁ, କେମିତି କମ୍ପାନୀ ଦଉଛି ଆମକୁ ଏଠି ରେସିଡୁଆଲ? କମ୍ପାନୀ ଦଉଛି କୁଆଡେ, ଦଉଛି କେମିତି? ଆପଣ ଆଶ୍ଚର୍ଯ୍ୟ ଲାଗିବ ଯେ ଏତେ ଏତେ ଟଙ୍କା କମ୍ପାନୀ ଦବ କୁଆଡୁ? ହଁ, ଦବ କେମିତି? ଆମ ପାଖରେ ଯୋଉ କମ୍ପାନୀ ଅଛନ୍ତି, ଟାଇଅପ୍ ଅଛନ୍ତି ଆମ ସାଙ୍ଗରେ, ସେମାନେ ଯାହା ରେଭିନ୍ୟୁ ଜେନେରେଟ କରୁଛନ୍ତି, ମୁଁ ଧର ସପୋଜ ଗୋଟେ ହିସାବ ଅନୁସାରେ ଦେଖୁଛି ବୁଝିବା ପାଇଁ ଇଜିରେ, ସେମାନେ 2100 କରୋଡ ରେଭିନ୍ୟୁ ଇନକମ କରୁଛନ୍ତି କମ୍ପାନୀ ଆଜ୍ଞା। କମ୍ପାନୀ ପାଖରେ ହଉଛି 21ଟା ରାଙ୍କ ଅଛି। ସେ ସବୁ ରାଙ୍କ ପାଇଁ ଏକି ଭାବରେ ଡିଭାଇଡ କରିଦଉଛି। ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ମିଳୁଛି ଆଜ୍ଞା। ଇକ୍ୱାଲ ଅପରଚୁନିଟି ସମସ୍ତଙ୍କ ପାଇଁ ସେମ୍, ସେ ଆମ୍ବାସଡର ଥ୍ରୀ ଷ୍ଟାର ହଉ କି ଟିମ୍ ଲିଡର ୱାନ୍ ଷ୍ଟାର ହଉ। କଣ କହୁଛି ଦେଖନ୍ତୁ। ବର୍ତ୍ତମାନ ପ୍ରତି ତାମାନେ 21,000 କରୋଡକୁ, 2100 କରୋଡକୁ ଯଦି ଆମେ 21ଟାରେ ଭାଗ କରୁଛୁ, ତାହେଲେ 100 କରୋଡ ପ୍ରତି ଲାଇନ, ପ୍ରତି ପୁଲ ପାଇଁ ପଡୁଛି। ଏବେ ବର୍ତ୍ତମାନ ଆମର ଆମ୍ବାସଡର ଥ୍ରୀ ଷ୍ଟାର ଅଛନ୍ତି ଜଣେ ଲୋକ। ଜଣେ ଲୋକ ମାନେ ସେ ମନ୍ଥଲି 100 କରୋଡ ସିଏ ପାଇବେ। ସେ 100 କରୋଡ ନା, ସେ ବେଶୀ ପାଉଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ସେଇଭଳିଆ 20 ନମ୍ବର ରାଙ୍କରେ ଆଜ୍ଞା ସିଏ ପାଉଛନ୍ତି 100 crore divide by 5, 20 crore। ଯେମିତି ରାଙ୍କ ତଳୁ ତଳୁ ଯିବ, ସେଇ ଅନୁସାରେ ଆମର କମି କମି ଯିବ। ଡାଇରେକ୍ଟର ୱାନ୍ ଷ୍ଟାର ଯେମିତି କହିଲେ 80,000, ସେଇଭଳିଆ ଫାଷ୍ଟ ଆପଣ 50 ଟଙ୍କା, 200 ଟଙ୍କା, 400 ଟଙ୍କା, ଏମିତି ବଢି ବଢି ଯିବ। ଦେଖନ୍ତୁ, କମ୍ପାନୀ ଆଉ କେତେ ବଢିଆ ସିଷ୍ଟମ ଦେଖନ୍ତୁ। ଯିଏ କହୁଛି, ଆଜ୍ଞା ମୁଁ 9000 ଟଙ୍କା ଦେଇକି ପ୍ୟାକେଜ କିଣିବି, କିନ୍ତୁ ମୁଁ କେବେ ପାଇବି? ମୁଁ କିଛି କରିପାରିବିନି, କେମିତି ମୋ ସୁଯୋଗ ମିଳିବ? ଆଜ୍ଞା, ଫିଅର ଅଫ ଲସ୍ ଦଉଛି। ମାନେ ଆପଣଙ୍କ ଡରଟା କମେଇବା ପାଇଁ ଜଷ୍ଟ ଆପଣ କହୁଛି, 14 ଦିନ ଭିତରେ ଆପଣ ଯୋଉ ପ୍ୟାକେଜ ଦେଇକି ଜଏନ ଅଛନ୍ତି, ଯଦି ସେମିତି ଆଉ ଚାରି ଜଣଙ୍କୁ ରେକମେଣ୍ଡ କରିଦଉଛନ୍ତି, ରିଫର କରିଦଉଛନ୍ତି, ଆପଣଙ୍କ ପ୍ୟାକେଜ ଆପଣଙ୍କୁ ଫ୍ରି ମିଳିଯିବ। ଆପଣ ସେଇ ପ୍ୟାକେଜକୁ ବେଚନ୍ତୁ କି ଅନ୍ୟ କାହାକୁ ଆକ୍ଟିଭେଟ କରନ୍ତୁ, ସେଇଟା ଆପଣଙ୍କ ମର୍ଜି। ଦେଖନ୍ତୁ ଆଜ୍ଞା, ମ୍ୟାଚିଂ ବୋନସ କମ୍ପାନୀ କହୁଛି ଏଇଠି ଆଜ୍ଞା। ଲୋକ କହୁଛନ୍ତି, ଅନେକ ଲୋକ କହୁଛନ୍ତି, ଆମେ କ୍ରାଉଡ କୁ ଯିବୁ, শুধু ଇନଭେଷ୍ଟମେଣ୍ଟ ପର୍ପସରେ ଯିବୁ। ଯେ ମାନେ କଣ? ଆମ ନିଜସ୍ୱ ପଇସା ଅଛି, ଆମେ ସେଠି କ୍ରିପ୍ଟୋ କିଣିବୁ, ମେଟାଭର୍ସ କିଣିବୁ, ସେଇଥିରେ ଯିବୁ। କିନ୍ତୁ ଆମେ ଆଜ୍ଞା କାହାକୁ ଆପ୍ରୋଚ କରିପାରିବୁନୁ, ଆମେ ନେଟୱାର୍କ ଚଳିପାରିବୁନୁ। କିନ୍ତୁ ଦେଖନ୍ତୁ ଏଠି ନେଟୱାର୍କ ର କଣ ପାୱାର। ସେ କଣ କହୁଛି? ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଆପଣ ଜଏନ ପରେ ଦିଟା, କିନ୍ତୁ ଆପଣ ମ୍ୟାକ୍ସିମମ୍ କାପାସିଟି ୟୁଜ କରିବେ। ଏଠି ଦେଖନ୍ତୁ, ଯଦି ଆପଣ 5ଟା ଡାଇରେକ୍ଟ ସ୍ପନ୍ସର ଲଗାଉଛନ୍ତି, ତେବେ ସେ ହ୍ୱାଇଟ ହ୍ୱାଇଟ ପ୍ୟାକେଜ ଆପଣ ଥିବା ଦରକାର। ହ୍ୱାଇଟ ପ୍ୟାକେଜ ତ ନିଶ୍ଚୟ ଥିବ। ତ 10% ଲେଖା ଆପଣ ସେ 5 ଜଣଙ୍କ ଲାଇଫ ଟାଇମ ପାଇବେ ଆଜ୍ଞା, ଲାଇଫ ଟାଇମ। ବ୍ଲାକ୍ ପ୍ୟାକେଜ ହଉଥିବା ଦରକାର। 10 ଜଣ ଯଦି ଆପଣ କରୁଛନ୍ତି, ତେବେ 10 ଟୁ 10 ଦିଟା ଲେବୁଲ ଅଫ ଆପଣ 10%, 10%, 20% ଆଜ୍ଞା ପାଇପାରିବେ। ସେଇଭଳିଆ ଲାଷ୍ଟ ଟାଇଟାନିୟମ ହଉଥିବା ଦରକାର, 25ଟା ଡାଇରେକ୍ଟ ଥିବା ଦରକାର। ଆପଣ 5ଟା ଲେବୁଲ ଅଫ the 10%, 10% କରିକି 50% ଆଜ୍ଞା ପାଇପାରିବେ। ଏଇଟା କୌଣସି ଛୋଟ ମ୍ୟାଚିଂ ବୋନସ, କୌଣସି ଛୋଟ ଆମାଉଣ୍ଟ ନୁହଁ। ସପୋଜ ମୁଁ ଗୋଟେ ଉଦାହରଣ ଦଉଛି, ଯଦି ଏ କମ୍ପାନୀରୁ କରୋଡ଼ ତ କମେଇବେ ସମସ୍ତେ, ଯିଏ ଜଏନ କରୁଛି ନିଶ୍ଚୟ କରୋଡ଼ କମେଇବ। ତାର ଯାହାର ଟାଇମ, ଏଠି ଟାଇମ ଫ୍ୟାକ୍ଟର ହଉଛି, କିଏ କୁଇକ୍ ଇନକମ କରିବ, କିଏ ଲେଟରେ ଇନକମ କରିବ। କିନ୍ତୁ ଆଜ୍ଞା, ଏଇ ସିଷ୍ଟମ ସମସ୍ତଙ୍କୁ କରୋଡ଼ କରୋଡ଼ ଇନକମ କରିକି ଦବ। ଆଜି ଏଫ କମ୍ପାନୀ, ମୁଁ ଗୋଟେ ଷ୍ଟାଟିଷ୍ଟିକ ଦେଖୁଥିଲି, ଆଜି ଏଫ କମ୍ପାନୀ 40,000 ଲୋକଙ୍କୁ ଉପରେ ବେଶୀ ଲୋକଙ୍କୁ ଆଜ୍ଞା କରୋଡ଼ପତି ବନେଇ ସାରିଲାଣି। ତା ରେସିଓ କଣ ଆସିଛି? ପ୍ରତି 2000 ଲୋକ ପଛରେ ଜଣେ କରୋଡ଼ପତି ଆଜ୍ଞା ବାହାରୁଛନ୍ତି। ଏଇଟା ମାନେ ଛୋଟ ଜିନିଷ ନୁହଁ, ବହୁତ ବଡ ରେଭଲ୍ୟୁସନ। ପ୍ରତି 2000 ହେଡ ପଛରେ ଜଣେ କରୋଡ଼ପତି ବାହାରୁଛନ୍ତି। ଆପଣ ଯଦି କାଲକୁଲେସନ କରିବେ, 2000 ଇଣ୍ଟୁ 9000, ମାନେ ତା ମାନେ କରୋଡ଼ ସମ୍ 1 କରୋଡ଼ ସମଥିଙ୍ଗ ଆସୁଛି। କିନ୍ତୁ କମ୍ପାନୀ ତାହେଲେ ଆପଣଙ୍କୁ କରୋଡ଼ ଦବା ପରେ ବି ଅନ୍ୟମାନଙ୍କୁ ବି ଦେଇଛି ନା? ଇଏ କାଲକୁଲେସନ ବୁଝିବା ବହୁତ ମୁସ୍କିଲ। କମ୍ପାନୀ କୁଆଡେ ଦଉଛି? ତାହେଲେ କମ୍ପାନୀ କେମିତି ଦଉଛି? ସୁଧୁ ଆଜ୍ଞା କମ୍ପାନୀ ଦଉଛି, ତାର କମ୍ପାନୀ ଦଉଛି। ଏଇ ଯୋଉ ଆମର ଯୋଉ ଆଫିଲେଟ କମ୍ପାନୀ ମାଧ୍ୟମରେ ସେମାନେ ତ ପ୍ରଚୁର ରେଭିନ୍ୟୁ ଜେନେରେଟ କରୁଛନ୍ତି ନା, ସେଇ ରେଭିନ୍ୟୁ ରେଭିନ୍ୟୁ ଆମେ ସେୟାର ପାଉଛୁ। ତା ଆଗରୁ ମୁଁ କହିଛି, ଏଇଟାକୁ ଅବିଶ୍ୱାସ କରିବା ଭଳିଆ କୌଣସି ଜିନିଷ ନାହିଁ। ଫେସବୁକ୍ କିଛି ଜିନିଷ କିଣା ବିଚାର ନ କରିବି ୱାର୍ଲଡ ର ସିକ୍ସ ପୋଜିସନ ଅଛି। ଆମାଜନ ହେଲେ କିଛି ବିଚୁଛି, ଫେସବୁକ୍ କିଛି ବିଚୁନି, ୟୁଟ୍ୟୁବ କିଛି ବେଚୁନି ଆଜ୍ଞା। ୟୁଟ୍ୟୁବ ଅନ୍ୟ ଲୋକଙ୍କୁ, ଅନେକ ଲୋକଙ୍କୁ ପଇସା ଇନକମ କରୁଛି, ପ୍ଲସ ନିଜେ କରୁଛି। ଜୁମ୍ କିଛି ବେଚୁନି, ଜୁମ୍ ଗୋଟେ ସର୍ଭିସ ଦଉଛି। ଯଦି 10 10% କରିକି 5ଟା ଜାଗାରୁ ମୁଁ ପାଉଛି, ସପୋଜ ଗୋଟେ ଲୋକ 1 କୋଟି ଟଙ୍କା କମଉଛି, ତେବେ ମୁଁ ବସି ବସିକି ତାର 10% ମାନେ ପାଇବି 10 ଲକ୍ଷ ଟଙ୍କା। ଯଦି 5 ଜଣ ଲୋକ ଏମିତି କରୁଥିବେ, ତାହେଲେ ମୁଁ ଆଜ୍ଞା ବସି ବସିକି 50 ଲକ୍ଷ ଟଙ୍କା ପାଇବି। ପ୍ଲସ ମୋର ନିଜର ଇନକମ ଅଛି, ନିଜର ଇନଭେଷ୍ଟମେଣ୍ଟ ଅଛି। ଏଇଟା ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ। ଅନେକ ଲୋକ ଭାବୁଛନ୍ତି ଚିଟ୍ ଜିନିଷ, ଅନେକ ଲୋକ ଭୟ କରୁଛନ୍ତି। ଏମିତି ମାର୍କେଟରେ ବହୁତ ଆସିଛି, ବହୁତ ଚିଟିଂ ଆସନ୍ତି, ବହୁତ ମିଛ କଥା କହୁଛନ୍ତି ଆଜ୍ଞା। ହଁ, ନିଶ୍ଚୟ ଆସନ୍ତି, କେହି ଅସ୍ୱୀକାର କରୁନାହାନ୍ତି। ଯଦି ଆପଣ ଗୋଟେ ଭଲ ଲୋକ ଖରାପ ଲୋକଙ୍କ ସାଙ୍ଗରେ ସଙ୍ଗ ନ ହେବେ, ତେବେ ଗୋଟେ ଭଲ ଆଉ ଫରକ ମଧ୍ୟ, ଖରାପ ମଧ୍ୟ ଫରକ କେମିତି ପାଇବେ? ଆପଣ ଯଦି ରାତିକି ଅନୁଭବ ନ କରିଥିବେ, ତ ଦିନର ମଜାଟା ପାଇବେ କେମିତି? ସେଟା ଦରକାର ସମସ୍ତଙ୍କ ଲାଇଫରେ। ଚିଟିଂ ଖରାପ ଜିନିଷଟା କଣ, ସେଇଟା ବି ନିଜକୁ ଅନୁଭବ କରିବା ଦରକାର। ତେବେ ଲାଇଫ ଆପଣଙ୍କର ଭଲ ଦିଗେ ଯିବ, ଆଗକୁ ଯିବ। ଦେଖନ୍ତୁ, କ୍ରିପ୍ଟୋ, କ୍ରିପ୍ଟୋ କହୁଛି, କ୍ରାଉଡ ୱାନ୍ କଣ କହୁଛି? କ୍ରାଉଡ ୱାନ୍ କହୁଛି, ମୁଁ ଆଜ୍ଞା ମୋର ନିଜସ୍ୱ କୌଣସି ପ୍ରଡକ୍ଟ ନାହିଁ। ମୁଁ ପ୍ରଡକ୍ଟ ଆମାଜନ ଯେମିତି ଅନ୍ୟ ପ୍ରଡକ୍ଟ କୁ ଆଫିଲେଟ କରୁଛି, ପ୍ରମୋଟ କରୁଛି, ମୁଁ ଆଜ୍ଞା ସେଇଭଳିଆ ଗୋଟେ କମ୍ପାନୀ। ସେଥିପାଇଁ କମ୍ପାନୀର 0% ରିସ୍କ, ରିସ୍କ କିଛି ରହୁନି, କାରଣ ସେ କୌଣସି ପ୍ରଡକ୍ଟ ନାହିଁ। ଆଜି ମୁଁ ଗୋଟେ ପ୍ରଡକ୍ଟ ତିଆରି କରିବି, ଗୋଟେ ମ୍ୟାନୁଫ୍ୟାକ୍ଚର, ସେ ପ୍ରଡକ୍ଟ ମୋର 2 ବର୍ଷ ଚାଲିବ, ତାପରେ ଚାଲିବନି, ଯଦି ତାର କମ୍ପିଟିସନ ଆଉ କିଏ ଗୋଟେ ପ୍ରଡକ୍ଟ ନେଇ ଆସିଲା। ଏଠି ତ ଆଜ୍ଞା ମୋର କୌଣସି ପ୍ରଡକ୍ଟ ନାହିଁ। ଯେତେ ଟେକ୍ନୋଲୋଜି ଆସିବ ନୂଆ ନୂଆ, ମୁଁ ସେଇଟାକୁ ଆଡପ୍ଟ କରି ନଉଛି। ମୁଁ ସବୁବେଳେ ଅପଡେଟ ଅପଡେଟ ହଉଛି। ମୋର ଏଠି କୌଣସି 0% ରିସ୍କ ଫ୍ୟାକ୍ଟର। ଆପଣଙ୍କ ବିଶ୍ୱାସ ଲୋକ, ଅନେକ ଲୋକ ପଚାରୁଛନ୍ତି ନୂଆ ନୂଆ ପିଲାଙ୍କୁ ଯେ କମ୍ପାନୀରେ କଣ ଗ୍ୟାରେଣ୍ଟି ଅଛି, କମ୍ପାନୀ ଚାଲିବ ବୋଲି କଣ ଗ୍ୟାରେଣ୍ଟି ଅଛି? ଆଜ୍ଞା ଅଛି ଆଜ୍ଞା। ଆପଣ ଫେସବୁକ୍ କେବେ ପଚାରୁଛନ୍ତି ଯେ ଫେସବୁକ୍ ତମର ଗ୍ୟାରେଣ୍ଟି କଣ ଅଛି? ଆମାଜନ କେବେ ପଚାରୁଛନ୍ତି ତମ ଗ୍ୟାରେଣ୍ଟି କଣ ଅଛି? ପେଟିଏମ କଣ ପଚାରୁଛନ୍ତି ତମ ଗ୍ୟାରେଣ୍ଟି କଣ ଅଛି? କାରଣ ସେଟା ଅଲରେଡି ଆପଣ ସାଟିସ୍ଫାଇ ଯେ ଇଏ ଡିଜିଟାଲ ଜିନିଷ କେବେ ମରିବନି ଆଜ୍ଞା। ସେଇଭଳିଆ ଆପଣ ସେଇ ବିଶ୍ୱାସ ଟା ବି କ୍ରାଉଡ ଉପରେ ନବା ଦରକାର। ଆମାଜନ ଗୋଟେ ପାର୍ଟ ଆଜ୍ଞା, ଗୋଟେ ବଡିର, ଟୋଟାଲ ବଡିର ଯଦି ଗୋଟେ ହାତ ହଏ, ଯଦି କ୍ରାଉଡ ଆମ ଟୋଟାଲ ଶରୀର ହଏ ଆଜ୍ଞା, ଆମାଜନ ଗୋଟେ ହଉଛି ହାତ। ଆମେ ଏଇନେ ସେ ଜିନିଷକୁ ବୁଝିପାରୁନୁ। ସମୁଦ୍ର ଭିତରେ ଯେମିତି ଆଇସ୍ ଆଇସ୍ ପାହାଡ, ସମୁଦ୍ର ଭିତରେ ଯେମିତି ବରଫର ପାହାଡ ଡୁବିକି ଥାଏ, ଭିତରେ ଜଷ୍ଟ ଖାଲି ମୁଣ୍ଡି ଦେଖାଯାଏ ଆଜ୍ଞା, ଇଏ ହଉଛି ଆମ କ୍ରାଉଡ ୱାନ୍। ଆମେ ଜଷ୍ଟ ଖାଲି ଉପରଟା ଦେଖିପାରୁଛୁ, ତା ବିଶାଳ ରୂପ ଆମେ ବର୍ତ୍ତମାନ ଅନୁଭବ କରିପାରୁନୁ। ଯିଏ ଆଜ୍ଞା ଅନୁଭବ କରୁଛି, ସିଏ ସିଷ୍ଟମର ପଇସା କମୁଛି ଆଜ୍ଞା। ଯିଏ ଆମେ ଅନୁଭବ କରିପାରୁନି, ଡରି ଡରିକି ଆଜ୍ଞା ଲାଇଫ ମରିଯିବ। ଅବିଶ୍ୱାସ କରି କରିକି, ଡରି ଡରି, ନେଗେଟିଭିଟି ଭରି ଭରି ଆଜ୍ଞା ଲାଇଫ ମରିଯିବ। ଆମେ ଆମ ଜୀବନରେ କଷ୍ଟ ପାଇ ପାଇ ମରୁଛୁ। ଆମର ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଗ୍ରୋଥ ହଉଛି। ଆମର ଚାରି ପିଢି ଆଜ୍ଞା କାମ କରୁଛି, ଚାରି ପିଢି। କିନ୍ତୁ ବର୍ତ୍ତମାନ ବି ଆମକୁ କାମ କରିବାକୁ ପଡୁଛି। ଆମେ କାମ ନ କଲେ ଆମେ 10 ବର୍ଷ, 15 ବର୍ଷ ଆମ ଖର୍ଚ୍ଚ ଆମେ ମେଣ୍ଟେନ କରିପାରିବାନି। ଗୋଟିଏ ରାସ୍ତା, ଆମକୁ ପ୍ୟାସିଭ ଇନକମ ବାହାର କରିବାକୁ ପଡିବ ଯେକୌଣସି ସିଷ୍ଟମ। ମୁଁ କହୁନି ଖାଲି କ୍ରାଉଡ ୱାନ୍ ଆପଣଙ୍କ ପାଇଁ ସବୁ କିଛି କରିଦବ, ସେମିତି ନାହିଁ। ଆପଣ କିନ୍ତୁ ଏଇ ସିଷ୍ଟମରେ ଆସନ୍ତୁ, ଆପଣ ଜୀବନରେ ମଣିଷ ହେଇକି ମଣିଷ ଯିବେ। କୌଣସି ସିଷ୍ଟମରେ ହାରିବେନି, କୌଣସି ନା ଚାକିରି କ୍ଷେତ୍ରରେ ନା ବିଜନେସ କ୍ଷେତ୍ରରେ, କୌଣସି ସେକ୍ଟରରେ ଆପଣ ହାରିବେନି। କାହିଁକି ଏଠି ଆପଣଙ୍କୁ ଏଇଭଳିଆ ଏଜୁକେସନ ଦିଆହବ, ଆପଣ ମାଇଣ୍ଡ ସେଟ ସେଇଭଳିଆ ତିଆରି କରାହବ, ଆପଣ ୱାର୍ଲଡର ସବୁଠୁ ହାଇଏଷ୍ଟ ଟେକ୍ନୋଲୋଜି ଆପଣଙ୍କ ହାତକୁ ଆସିବ। କାହା ପାଖକୁ ଆସିବା ନ ଆଜ୍ଞା, ଆମେ ଲାଇଫରେ ବହୁତ କିଛି ମିସ୍ କରିଯାଇଛୁ। ଯେତେବେଳେ ଷ୍ଟକ୍ ମାର୍କେଟ ଆସିଲା ଲାଇଫରେ ଆଜ୍ଞା, ମୁଁ 20 ସାଲ କଟି ଦେଇଛି। ଷ୍ଟକ୍ ମାର୍କେଟ ଆସିଲା, ହର୍ଷଦ ମେହତା ମାର୍କେଟ କୁ କ୍ରାସ କରିଦେଲା, ଲୋକ ଭୟରେ ମାର୍କେଟରୁ ବାହାରି ପଡିଲେ। ଆଜ୍ଞା, ଭୟ ଯେତେବେଳେ ଥିବ, ସେଇ ସମୟ ମାର୍କେଟରେ ଢୁକିବା ଦରକାର। ଷ୍ଟକ୍ ମାର୍କେଟ ଗୋଟେ ଗୋଟେ ଛୋଟ ଛୋଟ ସେୟାର ଆଜି ମଲ୍ଟି ବିଲିୟନ ଷ୍ଟକ୍ କମ୍ପାନୀ ହେଇଗଲେ। ସେମାନେ ଆମ ହାତରୁ ସେ ଚାନ୍ସ ପଳେଇଲା। କ୍ରିପ୍ଟୋ ଆସିଲା, କ୍ରିପ୍ଟୋ ଆସିଲା, ସିଏ ବି ଡରି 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 ଆମେ କରିପାରିଲୁନୁ। ସେ ବି କ୍ରିପ୍ଟୋ ଆଜି ଲିଗାଲ କରିଲା କ୍ରିପ୍ଟୋ ଇଣ୍ଡିଆନ ଗଭର୍ଣମେଣ୍ଟ, ସେ ବି ଆମ ହାତରୁ ସେ ତ ଗୋଲ୍ଡେନ ଅପରଚୁନିଟି ପଳେଇଲା। ଆଜ୍ଞା, ଆମେ ଲାଇଫରେ ଅପରଚୁନିଟି ପଳେଇବା ପଛ ଅନ୍ୟ ଲୋକକୁ ପଛରେ, ଅନ୍ୟ ଲୋକ ପଛରେ ପଡି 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 ଯେତେବେଳେ ଲାଷ୍ଟ କୁ ଯିବା, ସେ ମାର୍କେଟ ହାଇ ଯାଇଥିବ, ସବୁ ଜିନିଷ ଭ୍ୟାଲୁ ବଢି ଯାଇଥିବ। ଏକ୍ଜାମ୍ପଲ ଦଉଛି ମୁଁ, ଭୁବନେଶ୍ୱରରେ ଯେତେବେଳେ ପ୍ଲଟିଂ ହେଇକି ବିକ୍ରି ହଉଥିଲା, ସେତେବେଳେ କେହି ଭୟରେ କିଣିଲାନି। ଭୁବନେଶ୍ୱର ଜାଗା ଜଙ୍ଗଲ ଜାଗା, ପାହାଡ ଜାଗା, ପାଣି ନଥିବ, କିଛି ନଥିବ, ଆମେ କାହିଁ ଜାଗା କିଣିବା? ଆଜ୍ଞା, ଯୋଉମାନେ ଆଜି ପ୍ଲଟ କିଣିଛନ୍ତି, ସେମାନେ ବୁଝୁଛନ୍ତି ତା ଭ୍ୟାଲୁଏସନ କଣ ହଉଛି। ସୁନାର ଭ୍ୟାଲୁ, ଗୋଲ୍ଡ ଭ୍ୟାଲୁ ହେଇଯାଇଛି। ସେଇଭଳିଆ ଆମେ ଏଇ ସିଷ୍ଟମ, ଆମେ ଲାଟେଷ୍ଟ ଟେକ୍ନୋଲୋଜି ପାଇବା। ସେଥିପାଇଁ ଏଇଟା ଜଏନ କରିବା ଦରକାର ଆଜ୍ଞା। କିଛି ଲସ୍ ନାହିଁ, ରିସ୍କ କିଛି ନାହିଁ। 9,000 ଟଙ୍କା ଆଜ୍ଞା, ଲାଇଫରେ ଆମର ଜୀବନ ପଳେଇବନି। କିନ୍ତୁ ଆମେ ଯଦି ଗୋଟେ ଭଲ ସିଷ୍ଟମ, ଭଲ ସଙ୍ଗ, ଭଲ ଫ୍ରେଣ୍ଡ ନ ପାଇବା, ଲାଇଫରେ ଆମେ ଆଗକୁ ବଢି ପାରିବା ନାହିଁ। ଆମେ ଏଇ ସମାଜର ଖର୍ଚ୍ଚ ଆମକୁ ପେଶି ଚାଲିବ ଆଜ୍ଞା। ଯେମିତି ପେଶୁନାହାନ୍ତି, ଗହମ ପେଶୁଛନ୍ତି ଆଜ୍ଞା, ସେଇଭଳି ଆମ ଲାଇଫ ପେଶି ହେଇ ଚାଲିଛି। ଆମ ଲାଇଫରେ ଖୁସି ଉଡି ଯାଇଛି, ସ୍ୱପ୍ନ ଉଡି ଯାଇଛି। ଆମେ ସମାଜ ପାଇଁ ଗୋଟେ ୟୁଜଲେସ୍, ସମାଜର କୌଣସି କାମରେ ଲାଗୁନୁ, ବରଂ ସମାଜ ପ୍ରତି ବୋଝ ହେଇଯାଉଛୁ ଆଜ୍ଞା। ଆମେ ଚାରିଟି କରିପାରୁନୁ। ମୋର ବହୁତ ବଡ ଭିଜନ, ଭଗବାନ କରନ୍ତୁ ପଇସା ଦଉ, ମୁଁ ଚାରିଟି କରିବି ଆଜ୍ଞା। ମୋର ଫେଭରାଇଟ ଲୋକ ହଉଛନ୍ତି କିଏ? ଆପଣଙ୍କ ହଉଛନ୍ତି ଅଚ୍ୟୁତ ସାମଲ ଆଜ୍ଞା। କେବେ କେବେ ଯାଇକି ଚିନ୍ତା କରନ୍ତୁ, କେବେ ଯାଇକି ତାଙ୍କ ଭିଜନ ଭାବନ୍ତୁ ଆଜ୍ଞା। ସେ କେତେ ବଡ ଭାଷ୍ଟ କାମ କରୁଛନ୍ତି। କିସ୍ institute, Kalinga institute of social science, 30,000 tribal ପିଲାଙ୍କୁ ଖାଇବା, ପିଇବା, ରହିବା, high class education, high class sports. ପରେ ପରେ କହିବା, ମୁଁ ଟପିକ ଚେଞ୍ଜ ହେଇଯାଉଛି ଆଜ୍ଞା। ଏଇ ହଉଛି ଲୋକଙ୍କ ଡ୍ରିମ୍, ଯୋଉ ଡ୍ରିମ୍ ତମକୁ ସକ୍ସେସ କରିବନି ଆଜ୍ଞା, ସମାଜକୁ ସକ୍ସେସ କରିବ। ସେଥିପାଇଁ ଆଗେ ନିଜକୁ ମନି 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 ପାୱାର ଆଣିବା ଦରକାର, ଇନକମ ସୋର୍ସ ଆଣିବା ଦରକାର ଆଜ୍ଞା। ଆଗେ ବଢୁଛି ଏ system. Way to success: get your package। ପ୍ରଥମେ ପ୍ୟାକେଜ ନେବାକୁ ପଡିବ। Get fear of loss। Fear of loss ଆଜ୍ଞା, ଗୋଟେ ଫାଷ୍ଟ ଆମ ଫାଷ୍ଟ ଆଚିଭମେଣ୍ଟ, ସେ ଆଚିଭମେଣ୍ଟ କୁ କେହି ମିସ୍ କରନ୍ତୁନି। ଚେଷ୍ଟା କରନ୍ତୁ, ସେଇ ଆଚିଭମେଣ୍ଟ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଯଦି ଆପଣ ଫିୟର ଅଫ ଲସ୍ ଉପରେ କାମ କରନ୍ତି କପି ପେଷ୍ଟ କରିକି, ତେବେ ଆପଣଙ୍କୁ 90 ଡେଜ ରେ ଆପଣଙ୍କୁ ଡାଇରେକ୍ଟର ୱାନ୍ ଷ୍ଟାର ଦେଇଦେବ। ଅପଗ୍ରେଡ ପ୍ୟାକେଜ, ହଁ, ଟାଇଟାନିୟମ, ଟାଇଟାନିୟମ ପ୍ରୋକୁ ପ୍ୟାକେଜ ଅପଗ୍ରେଡ କରିବା ପାଇଁ ସମସ୍ତେ ଚେଷ୍ଟା କରିବା। Focus on sponsor 25 years। ଆମେ ସବୁଠାରୁ ମ୍ୟାକ୍ସିମମ୍ ଫୋର୍ସ ଦବା ଆଜ୍ଞା। ଯେକୌଣସି କାମ କରିବା, 100% ନଦେଲେ, ଦିଲ ଦିଲ ସହକାରେ କାମ ନ କଲେ, ଆମେ ପୁରା ପୋଟେନସିଆଲ ନଦେଲେ ସେ ଆଜ୍ଞା ବଢି ପାରିବନି। ଆମେ ଯେଠୁ ପଇସା ଇନକମ କରିବାକୁ ଆସୁଛି, ଆମେ 100% ଫୋର୍ସରେ କାମ କରିବାକୁ ଯିବା। ତାପରେ ସବୁଠୁ ବଡ ଜିନିଷ, ଆମେ ନେଟୱାର୍କ ତିଆରି କରିବା। ଅନେକ ପିଲା ବୁଝି ପାରୁନାହାନ୍ତି ନେଟୱାର୍କ। ନେଟୱାର୍କ ଆଜ୍ଞା ଷ୍ଟ୍ରେନ୍ଥ। ନେଟୱାର୍କ କୁ କଣ ପାଇଁ ନେଗେଟିଭିଟି ଲୋକ ଛଡଉଛନ୍ତି, ମୁଁ ବୁଝିପାରୁନି। ନେଟୱାର୍କ ଆଜ୍ଞା ବହୁତ ବଡ ଜିନିଷ। ଆପଣ ଗୋଟେ କମ୍ୟୁନିଟି, ଆପଣ ସିଙ୍ଗଲ ଲୋକ, ଆପଣଙ୍କୁ କିଏ ବ୍ରେକ୍ କରିପାରିବ? ଗୋଟେ କମ୍ୟୁନିଟି କୁ କେହି ବ୍ରେକ୍ କରିପାରିବେନି। କାରଣ bunch of people, bunch group of people, ସେମାନଙ୍କୁ କେହି ବ୍ରେକ୍ କରିପାରିବେନି। ସେ ସୁବିଧା ଅସୁବିଧା ସମସ୍ତେ ଆପଣଙ୍କୁ ହେଲ୍ପ କରିବେ। ଏ ବିଜନେସ ଆଜ୍ଞା ହିଂସା ନାହିଁ। ଆପଣ କୌଣସି ନୂଆ ବିଜନେସ କରନ୍ତୁ, ଆପଣଙ୍କୁ କହିବେ ଗୋଟେ ପଳେଇଲା ଆମ କମ୍ପିଟେଟିଭ ମାର୍କେଟରେ, ଆମର ଖରାପ ଚିନ୍ତା କରିବା ଶୁରୁ କରିଦିଏ, ଆମ ପ୍ରଡକ୍ଟ କୁ ମାଇନସ କରିବା ଶୁରୁ କରିବେ, ଆମ କଷ୍ଟମର ଭାଙ୍ଗେଇବେ, ଆମକୁ ବିଭିନ୍ନ ପ୍ରକାର ଚକ୍ରାନ୍ତ ପକେଇବେ ଆଜ୍ଞା। କିନ୍ତୁ ଏ ବିଜନେସ ରେ ସମସ୍ତେ ଆପଣଙ୍କୁ ସ୍ୱାଗତ କରିବେ, ଯେମିତି ନିଜର ଭାଇ ଆସୁଛି, ମାନେ ବିଛଡ଼ା ହବା ଫ୍ରେଣ୍ଡ ଆସୁଛି, ଏମିତି ସ୍ୱାଗତ କରିବେ। ଆପଣ ଖୁସିରେ ତା ଖୁସି ବି ଅଛି। ଆପଣ ବହୁତ ପ୍ରକାର ଚେଷ୍ଟା କରିବେ, ବହୁତ ଶିଖେଇବେ, ଆପଣଙ୍କୁ ବହୁତ ହେଲ୍ପ କରିବେ। ଲାଇଫରେ ଆପଣ ଗୋଟେ ବଢିଆ ସିଷ୍ଟମ ପାଇବେ ଆଜ୍ଞା। ଠିକ ଅଛି, ଧନ୍ୟବାଦ ମତେ ଏତେ ସମୟ ଧୈର୍ଯ୍ୟ ଦେଇକି ଶୁଣିବା ପାଇଁ। 1 ଘଣ୍ଟା 10 ମିନିଟ ବୋଧେ ହେଲା। Thank you.